ସତେ ସକାଳକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କମଳାକାନ୍ତ ଚିନ୍ମୟୀ। ଆଉ କିଛି ସମ୍ପର୍କରେ ଆମେ ଆଲୋଚନା କରିବା, ବିଭିନ୍ନ ଖବରକାଗଜରେ କ'ଣ ସବୁ ପ୍ରମୁଖ ଖବର ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟରମାନେ ମଧ୍ୟ ଯୋଡ଼ି ହେବେ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସବୁଦିନ ଭଳି ଆଜି ମଧ୍ୟ ଜଣେ ଅତିଥି ଆମ ସହିତ ଯୋଡ଼ି ହେବେ। ତେବେ ପ୍ରଥମେ ଚିନ୍ମୟୀ ନଜର ପକାଇବା, ଆଜି କ'ଣ ସବୁ ଖବର ରହିଛି? କମଳାକାନ୍ତ, ଆଜି ଯାହା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି, ଯେ ଖବରକାଗଜର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, 28ରେ ଲଘୁଚାପ, 3ରୁ ବଡ଼ ବର୍ଷା, ଏହା ସହିତ ରହିଛି ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା, ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରହିଛି ଟିକା ପରେ ହୋଇପାରେ ସଂକ୍ରମଣ ଏବଂ କୋଭିଡ୍ର ମାରାତ୍ମକ ଭ୍ୟାରିଏଣ୍ଟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ ତାପରେ ରହିଛି କରୋନାର ଲକ୍ଷଣ ବଦଳୁଛି, ଏବଂ ଯେହେତୁ ବର୍ତ୍ତମାନ କମଳାକାନ୍ତ ଆପଣ ଜାଣିଥିବେ ଯେ କରୋନାକୁ ନେଇକରି ସମସ୍ତେ ବା ଖାସ କରି ରାଜ୍ୟରେ ଅଧିକ ସଂକ୍ରମିତ ଟିକେ ଚିହ୍ନଟ ହେଉଛନ୍ତି, ସମସ୍ତଙ୍କର ମଧ୍ୟ ଟିକେ ସମସ୍ତେ ଭୟଭୀତ ଅଛନ୍ତି, ଆଶଙ୍କାରେ ଅଛନ୍ତି। ଏବଂ ଏହା ସହିତ ରହିଛି ପୁରୁଷଙ୍କୁ ଟପିଲେ ମହିଳା, ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 1020, ଏକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଛୁ ଯେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। ଏହା ସହିତ ରହିଛି ଯେ ଅନେକ ଗୁଡ଼ିଏ 10 ମାସରେ 40 ହତ୍ୟା, ମାନେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି, ଚୋରି ଡକାୟତି ରାହାଜାନି ସବୁ ବଢ଼ୁଛି। ଏବଂ ଏହା ସହିତ ରହିଛି କାମ ନକରି 63 ଲକ୍ଷ ଟଙ୍କାର ବିଲ୍ ହୋଇଛି। ଏବଂ ଏହା ସହିତ ରହିଛି ଝାଟିମାଟି କୁଳିଆରେ ନିଷ୍ପୋଷିତ ଜୀବନ, ଏସବୁ ଖବରକୁ ନେଇକି ଆମେ ଆଲୋଚନା କରିବା। ତେବେ କମଳାକାନ୍ତ, ପ୍ରଥମ ଖବର ପ୍ରଥମେ ଟିକେ ୱେଦର ସମ୍ପର୍କିତ ଖବରକୁ ଯିବା, ଯେ 29ରେ ପୁଣି ଲଘୁଚାପ, 3ରୁ ବଡ଼ ବର୍ଷା, ଏ ସମ୍ପର୍କିତ ଖବର ନିହାତି ଭାବରେ ସମସ୍ତେ ପ୍ରମୁଖତାର ସହିତ ନେଇଛନ୍ତି, କାରଣ ପୁଣି ଥରେ ଆଉ ଗୋଟେ ଲଘୁଚାପ ଆସୁଛି ଏବଂ ଅବପାତର ରୂପ ନେଇପାରେ, ଏବଂ ଯାହା କୁହାଯାଉଛି ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ଛୁଇଁପାରେ, ଏବଂ ଏହାଦ୍ୱାରା 2-3 ଡିଗ୍ରୀ ପାରଦ କମିବ, କିନ୍ତୁ ବର୍ଷା ଆସୁଛି, 3ରୁ ବଡ଼ ବର୍ଷା ଆସୁଛି, 29ରେ ଲଘୁଚାପ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, ପୁଣି ଥରେ ଲଘୁଚାପ, 3ରୁ ବଡ଼ ବର୍ଷା, କ'ଣ କହୁଛି ପାଣିପାଗ ବିଭାଗ, ଯେ ପ୍ରକୃତରେ ପୁଣି ଥରେ ଯଦି ଦେଖିବା ଶୀତ ନିହାତି କମିବ ଯାହା କୁହାଯାଉଛି, କିନ୍ତୁ ବର୍ଷା ରହିଛି, 3ରୁ ବଡ଼ ବର୍ଷା ରହିଛି? ନିହାତି ଭାବରେ କମଳାକାନ୍ତ, କହିପାରିବା କି ଯେଉଁଭଳି ଭାବରେ ଯେଉଁ ଦାନା ବାଞ୍ଚୁ ଗୋଟିଏ ଲଘୁଚାପ, ଯାହା ଆଞ୍ଚଳିକ ପାଣିପାଗ ବିଭାଗର କହିବା କଥା କି ଯେଉଁ 29 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାର ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ଗଞ୍ଜାମ କଥା କୁହନ୍ତୁ, ଗଜପତି ବା ସୁନ୍ଦରଗଡ଼, ଏଇ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିବ 9ଟି ଜିଲ୍ଲାରେ। ଏହା ସହ ଯଦି କହିବା ଏଇ ନଭେମ୍ବର ମାସ କଥା ଯଦି କହିବା, ନଭେମ୍ବର ମାସରେ 4ରୁ ଅଧିକ ଲଘୁଚାପ ସୃଷ୍ଟି ହେଲାଣି, ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ, ଯଦିଓ ଚାଷୀମାନେ ବିଶେଷ କରି କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଯେଉଁଭଳି ଭାବରେ ଚାଷ କରିଛନ୍ତି ଯେଉଁମାନେ, ପାଣି ଯେହେତୁ ବର୍ଷା ପ୍ରଭାବରେ ଏହାର ପ୍ରଭାବ ଫସଲ ନଷ୍ଟ ହୋଇଛି, ଚାଷୀମାନଙ୍କ ଚିନ୍ତା ବଢ଼ାଇଛି। କିନ୍ତୁ ଯଦି କହିବା ଯେଉଁ 29 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାହା ଦକ୍ଷିଣ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ, ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ର ରୂପ ନେବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ନିହାତି, ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଥିଲେ ଅଧିକ ଅପଡେଟ୍ ଦେଉଥିଲେ। ଚିନ୍ମୟୀ, ଯେମିତିକି ଲଘୁଚାପ ପୁଣି ଥରେ ଚାଷୀଙ୍କ ପାଇଁ ନିହାତି ଭାବରେ ଗୋଟେ ଚିନ୍ତାର କାରଣ ହୋଇପାରେ, ଯେ ବର୍ତ୍ତମାନ ମଣ୍ଡି ସମସ୍ୟା କଥା କୁହନ୍ତୁ ବା ପୂର୍ବରୁ ଯେତେବେଳେ ବର୍ଷାରେ ଚାଷ ନଷ୍ଟ ହୋଇଥିଲା, ପୁଣି ଥରେ ଲଘୁଚାପ ନିହାତି ଚାଷୀ କୂଳ ପାଇଁ ନିହାତି ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପାଇଁ। ମାନେ ବାସ୍ତବିକ ଯଦି ଦେଖିବା ପାଇଁ ଯିବା, ଯେତେବେଳେ ବର୍ଷା ହେବାର ଆବଶ୍ୟକତା ଥିଲା ସେତେବେଳେ ହେଲାନି, ଯେଉଁଥିପାଇଁ ଅଭାବୀ ବର୍ଷାରୁ ଅନେକ ଚାଷ ଜମିଗୁଡ଼ିକ ମରୁଡ଼ି ପଡ଼ିଥିବା ଚିତ୍ର ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅମଳ ସମୟ, ଯେଉଁଠି ବର୍ଷାର ଆବଶ୍ୟକ ନାହିଁ ସେଠି ବର୍ଷା ଆସୁଛି, ମଣ୍ଡିକୁ ଚାଷୀମାନେ ଅମଳ କରିଥିବା ଧାନ ଉଠାଇବେ, କିନ୍ତୁ ମଣ୍ଡିର ଅବ୍ୟବସ୍ଥା ଲାଗି ରହିଛି, ଖୋଲା ଆକାଶ ତଳେ ମଣ୍ଡି ରହିଛି, ଯାହାକୁ ନେଇକରି ଚାଷୀମାନେ କେମିତି ସେଠି ଧାନ ମଧ୍ୟ ରଖିବେ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। ତେବେ କମଳାକାନ୍ତ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଯେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଏବଂ ଏ ଦିଗରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ ଗୁଡ଼ିଏ ଯେଉଁ ସେ ଚିଠି ଲେଖିଛନ୍ତି, ଖାସ କରି ଭୁବନେଶ୍ୱରରୁ ଦୈନିକ ଦୁବାଇ ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପତ୍ର ଲେଖିଛନ୍ତି, ଅନୁରୋଧ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିନ୍ଧିଆଙ୍କୁ ଲେଖିଥିବା ପତ୍ରରେ ଶ୍ରୀ ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ସଂଯୁକ୍ତ ଆରବ ଏମିରେଟ୍ସର ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଓଡ଼ିଆ ଲୋକ ବସବାସ କରୁଛନ୍ତି। ତେବେ ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଦୁଇ ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେଲେ ଓଡ଼ିଆ ଲୋକଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଯାତାୟାତର ଦ୍ୱାର ଫିଟିବ ଏବଂ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହନ ଦେବ। ଏ ବାବଦରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ। ଖାସ କରି ୟାକୁ ନେଇକି ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ନୂଆ ପ୍ରୟାସ କରିଛନ୍ତି, ଆଉ ଯାହାକି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଯେ
पर्यटन क्षेत्र में मध्य अधिक लाभ दब एवं सहित जेहेतु दुबई सहित भुवनेश्वर को प्रत्येक दिन गोटे विमान चलाचल कर निश्चित भाव में ये खासकर ओडिशावासी अधिक सहायक हम या कमी देखुं बुद्धिजीवी महल में कौन चर्चा हो पत्र में आउ कौन सब अधिक उल्लेख कर निहाती भाव में चिन्मयी आप जो कथा कहले उभय ओडिशावासी खुशी खबर ता सहित दुबई रे जो प्रवासी ओडिया माने रहउचंती के व्यवसाय करचंती के सेठी चाकरी करचंती समस्तक पई गोटे निहाती भाव आनंददायक विषय बोली कह जाई परिबो कारण पूर्वर जो मैंने दुबई रु ओडिशा आसिया पई चाहूथले से माने भाया दिल्ली किंबा भाया मुंबई देकी ओडिशा रे पहुंचुथले किंतु एई जो सीधा सड़क विमान चलाचल पई केन्द्र शिक्षा मंत्री धर्मेन्द्र प्रधान केन्द्र बेसामरिक मंत्री ज्योतिरादित्य सिंधिया को चिठी लिखिंट अनुरोध करचंती ओडिशा रु दुबई को एवं दुबई रु ओडिशा को सीधा सड़क विमान चलाचल करा जाऊ बोली बा दिया जाऊ बोली ता निहाती भाव में एक स्वागत योग्य पदक्षेप कहुपरब कारण उभय जदि दुबई एवं ओडिशा रु विमान चलाचल करे तबे ओडिशा रे जो पर्यटन रही पर्यटन क्षेत्र गुड़िक रही सेठा को विदेशी पर्यटक मैंने आकृष्ट हो आसीपारे कारण दुबई को अनेक विदेशी पर्यटक आसी था आपण जानते दुबई अनेक लोकंर ड्रीम डेस्टिनेसन अर्थात दुबई जाठी किसी दिन बीतवा से बुलाबूली करवा अनेक लोकंर स्वप्न थाए तेणु यह एक स्वागत योग्य पदक्षेप जहाँ से पत्र उल्लेख करते आपत कहते पाखापाखि 10,000 ऊर्ध ओडिया दुबई में बसवास करचंती किए स्थायी भाव बसवास करचंती किए अस्थायी भाव बसवास करचंती तेणु सेमानकपाई ओडिशा को आसीबा गोटे आगुरु काठी माने गोटे प्रकार निहाती भाव काठिकर पाठ थिला दुई दुईटी विमान से माने परिवर्तन करी एठी आसिकी पहुँचुले निज परिवार परिजन को भेटुले एवं जेतेबेले भी तांकर छुट्टी हुए बाठी पर्वपर्वाणी ओडिशा रे हुए निहाती भाव में ओडिया जने चाहे निज गाँ को आसवापी निज जन्ममाटी को आसवापी जदि सीधा विमान चलाचल सीधा सड़क विमान चलाचल हुए निश्चित भाव में ओडिया माने जी समय व्यवधान में ओडिशा को निज जन्ममाटी को आसुले आहुरी बढ़ीजी एवं यह सहित आपर्व देखिथे केन्द्रमंत्री सबुबले प्रयास करपर भाव ओडिशार विकास हम और प्रधानमंत्री नरेन्द्र मोदी जो स्वप्न देखिंट पूर्व भारत रु पूर्वोदय विकास विकास पूर्वोदय हम ताईटा गोटे सफलतार पहाच हो पार चलाचल उपकृत हे पर्यटन क्षेत्र में मध्य अनेक बा खास करी इकोनोमी दिगरे मध्य ओडिशा स्ट्रॉंग हेबो जोंथि पई कि ये निहाती हेबार आवश्यकता रहिछि एवं ये गोटे प्रयास जे केन्द्र शिक्षा मंत्री केमती ओडिशा को ये लाभ मिलिबो बहुत बहुत धन्यवाद प्रदीप्त आपनकर तमाम सूचना पई तेबे कमलाकांत परवर्ती समय आहुरी अनेक गुड़े खबर रहिछि से बाबदरे आलोचना करबा किंतु छोटो ब्रेक परे स्वागत चिन्मयी गोटे भल खबर पर आलोचना करवा पुरुष को टपिले महिला प्रति 1,000 पुरुष में महिला संख्या 1,020 रिपोर्ट आसी कि पूर्व आम देखते शिक्षा क्षेत्र में सदा बेले हेडलाइन हुए जे छात्र को पछरे पक छात्री बाजी मारे आई जोटा सब चिंताजनक कथा था जे पुरुष तुलन में महिला जो अनुपात निहाती भाव में गोटे बहुत बड़ कथा जे 1,000 पुरुष महिला संख्या 1,020 आम भी देखुले जो केन्द्र सरकार जो योजना भी सब रोला जे कि बेटी बचाओ कथा कहतु पाठ पढ़ा को लेकिन कथा कहतु सब योजना कराला बोध हुए यहाँ सबुठ बड़ पुरस्कार तार बोध हुए जदि देखा प्राय सब खबर कागज यू प्रमुखता सह नहीं पुरुष तुलन में अधिक महिला देश में प्रथम NFHS रिपोर्ट जो रही कि समस्ते निहाती खुशी जाहिर निश्चित भाव कमलाकांत कथा जे अनेक समय रे कन्या भ्रूण हत्या कथा सामना को आसुथिला जो कि समस्ते ये गोटे रेस्ट्रिक्शन लगा गला जे जदि आपण अल्ट्रासाउंड करुछंती से पुओ किंबा झियो कोनोसी डॉक्टर कहिबा पई कहिबेनी गोटे बड़ रेस्ट्रिक्शन लगा गला जो जहाँ फल माने जदि जन्म नेबा पूर्व आपण जानती अनेक रहिछंती अभिभावक जो माने पिला कन्या खास करी झियो क्षेत्र रे से माने भ्रूण नष्ट करंती जो थी कि याकु रोक लगाइबा पई मध्य सरकारकर बहुत चेष्टा प्रचेष्टा रहिला एवं लोकंकु सचेतन करा गला वर्तमान लोक देखंतु समस्त पाखरे गोटे आग्रह देखिबा को मिलुची जे खास करी कमलाकांत जेतेबेले आमे देखु घरे पुओ हुए लोक मिठा बांटंती किंतु एबे झी हेले भी मध्य मिठा बांटू आमे नजर आसुची जहाँ प्रतिफलन वर्तमान रिपोर्ट ही दर्शाई जे झीओं संख्या वर्तमान पुओं तुलन में अधिक रही बाबद्रे आलोचना करवा गगन आम सहित दिल्ली जोड़ी होती गगन ये पूरा
ଦେଶକୁ ଗୋଟେ କ'ଣ ମେସେଜ ଯାଉଛି? ଆମେ ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଜାତୀୟ ଯୋଉ ପରିବାର ସ୍ୱାସ୍ଥ୍ୟ ସର୍ଭେ ଆସିଛି, ତେବେ ନିଶ୍ଚିତ ଭାବେ ଦୁଇ ତିନିଟି କଥା ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି। ପ୍ରଥମ କଥା ହଉଛି ଯୋଉ କଥା ଆପଣ କହିଲେ ଯେ କନ୍ୟା ଭ୍ରୂଣ ହତ୍ୟା ବର୍ତ୍ତମାନ ଅନେକ ମାତ୍ରାରେ ରୋକାଯାଇପାରିଛି, ତେଣୁ ଆୱାରନେସ୍ ଆସିଛି ଲୋକଙ୍କ ଭିତରେ। ୟାର ପ୍ରମୁଖ କାରଣ ମଧ୍ୟ ଗୋଟେ ଏଜୁକେସନକୁ ଆମେ ଦେଇପାରିବା, ଶିକ୍ଷାର ଗୁଣ ବଢିଛି, କାହିଁକି ନା ପ୍ରତି ପରିବାରରେ ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀ ଆସୁଛନ୍ତି, ତେଣୁ ସେମାନେ ଆୱାରନେସ୍ କରୁଛନ୍ତି, ନିଜେ ମଧ୍ୟ ଆୱାରନେସ୍ ହଉଛନ୍ତି। ଏବଂ ଯୋଉ ଦେଖିବେ ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଏଜୁକେସନ ବହୁତ କମ୍ ରହିଛି, ବିହାର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ସେ ରାଜ୍ୟ ଗୁଡିକରେ ମଧ୍ୟ ବର୍ତ୍ତମାନ ଦେଖିବେ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ଯୋଉ କେନ୍ଦ୍ର ସରକାର ହାତକୁ ନେଇଥିଲେ ତାର ଗୋଟେ ପ୍ରତିଫଳନ ମଧ୍ୟ ଦେଖାଯାଉଛି। ଏବଂ ଗ୍ରାଉଣ୍ଡରେ ଗୋଟେ ଭଲ ମେସେଜ ଆସୁଛି, ଯେତେବେଳେ ପରିବାରରେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଆଗରୁ ପୁଅ ହେଲେ ଖୁସି ମନାଉଥିଲା, ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ, ସମସ୍ତେ ଝିଅକୁ ସ୍ୱାଗତ କରୁଛନ୍ତି, କାହିଁକି ନା ଅନେକ ଗୁଡିଏ ସ୍କିମ ଅନେକ ଗୁଡିଏ ଯୋଜନା ମଧ୍ୟ ଆସୁଛି, ପୋଷ୍ଟାଲ ଠାରୁ ଆରମ୍ଭ କରିକି ବ୍ୟାଙ୍କ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଅନେକ ଗୁଡିଏ ସ୍କିମ ମଧ୍ୟ ଆସୁଛି, ଯେଉଁମାନେ ପ୍ରେଗନେନ୍ସି ହଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ତାର ଗୋଟେ ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ଝିଅ ହେଲେ ମଧ୍ୟ ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, ତାକୁ ପଢଉଛନ୍ତି, ଆଗକୁ ବଢଉଛନ୍ତି, କାହିଁକି ନା ତାଙ୍କ ପାଇଁ ଅନେକ ପ୍ରକାର ବ୍ୟବସ୍ଥା ଅଛି। ୟା ଭିତରେ ଯଦି କହିବେ ଇଏ ସର୍ଭେ ରିପୋର୍ଟରେ କେତେଟା ଗୁରୁତ୍ୱପୂର୍ଣ୍ଣ କଥା ଅଛି ଚିନ୍ମୟୀ, ବର୍ତ୍ତମାନ ଯୋଉ 5 ବର୍ଷର ପିଲା ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ଆମ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ସେମାନଙ୍କର ଅପପୁଷ୍ଟି ବା ରକ୍ତହୀନତା ଅନେକ ସମୟରେ ଦେଖାଦେବ କଥା ସାମ୍ନା କରୁଛି। ଏବଂ ୟା ସହିତ ରାଜ୍ୟର ଯୁବବର୍ଗ ବର୍ତ୍ତମାନ ତମାଖୁ ସେବନ କରୁଥିବା ନେଇ ମଧ୍ୟ ଏ ରିପୋର୍ଟରେ ପ୍ରକାଶ କରାଯାଇଛି, ଯାହାକି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହଉଛି। ଏବଂ ଇ ଯୋଉ ସର୍ଭେ ରିପୋର୍ଟ ଆସୁଛି ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଚିନ୍ମୟୀ, ଗାଁ ଗହଳିର ଯୁବବର୍ଗ ବେଶୀ ବର୍ତ୍ତମାନ ନିଶାଶକ୍ତ ଆଡକୁ ଆଫେକ୍ଟେଡ ହଉଛନ୍ତି, ଖାସ କରି ଗଞ୍ଜେଇ ତମାଖୁ ସେମାନେ ସେବନ କରୁଛନ୍ତି, ତେଣୁ ଇଏ ଗୋଟେ ରାଜ୍ୟ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ତେଣୁ ତାକୁ କିଭଳି ଭାବେ ଗ୍ରାଉଣ୍ଡ ଲେବୁଲରେ ରୋକାଯାଇପାରିବ, ରାଜ୍ୟର ଯୁବପିଢ଼ି ମାନଙ୍କୁ ଏଥିପ୍ରତି ପୁଣି ଥରେ ସେମାନଙ୍କୁ ବ୍ୟାକ୍ କେମିତି କରାଯାଇପାରିବ ଯେଉଁମାନେ ନିଶାଶକ୍ତ ହଉଛନ୍ତି, କାହିଁକି ନା ଗୋଟିଏ ଗୋଷ୍ଠୀ ସଂସ୍ପର୍ଶରେ ଆସିଲେ ଆଉ ଗୋଟିଏ ଗୋଷ୍ଠୀ ହିଁ ନିଶାଶକ୍ତ ହେଇଯାଉଛି, ତେଣୁ ଯାହାକି ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ହଉଛି। ଏବଂ ଆଉ ଗୋଟେ ଭଲ ଖବର ହଉଛି ଚିନ୍ମୟୀ, ରାଜ୍ୟରେ ଯୋଉ ପ୍ରେଗନେନ୍ସି ରେଟ୍ ତା ମଧ୍ୟ କମୁଛି, କେବଳ ଓଡିଶାରେ ନୁହେଁ ସବୁ ରାଜ୍ୟରେ ପ୍ରେଗନେନ୍ସି ରେଟ୍ କମୁଛି, ଗର୍ଭ ନିରୋଧକ ଟାବ୍ଲେଟ୍ ମଧ୍ୟ ବର୍ତ୍ତମାନ ଲୋକ ଆଉ ସେତିକି ମାତ୍ରାରେ ଗ୍ରହଣ କରୁନାହାନ୍ତି, ଯାହାକି ବେଶୀ ଆଫେକ୍ଟ କରେ ମହିଳାମାନଙ୍କ ଶରୀରକୁ, ତେଣୁ ଇଏ ଅନେକ ଗୁଡିଏ ଭଲ ଖବର ହେବା ସହିତ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଅନେକ ଚିନ୍ତାଜନକ ବିଷୟ ଇଏ ରିପୋର୍ଟରେ ରହିଛି, ତେଣୁ ସେ ସବୁ ପ୍ରତି ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ରୂପ ନିହାତି ଭାବରେ ଗଗନ ଏ କଥା ମଧ୍ୟ ଆମ ସମସ୍ତଙ୍କୁ ଖୁସି ଦଉଛି ଯେ ଖାସ କରି ଝାଡ଼ଖଣ୍ଡ କ୍ଷମା କରିବେ ପଞ୍ଜାବ ଏବଂ ହରିୟାଣାରେ ଯଦି 1000ରେ ସେଠି ପୁଅ ଝିଅମାନଙ୍କ ସଂଖ୍ୟା କମ ଅଛି, କିନ୍ତୁ ଓଡ଼ିଶାରେ ଦେଖିବେ ଯେ ଓଡ଼ିଶାରେ ପୂର୍ବ ବର୍ଷ ଯେତେବେଳେ 1036 ରହିଥିଲା ବର୍ତ୍ତମାନ ତାହା ବଢ଼ିଛି 1063 ରହିଛି, ମାନେ ପ୍ରତି 1000 ପୁଅମାନଙ୍କ ଭିତରେ 1063 ଝିଅ ରହିଛନ୍ତି, ଇଏ ନିହାତି ଭାବରେ ଗୋଟେ ଖୁସିର କଥା। ଆଉ ଦେଖ ନିଶ୍ଚିତ ଭାବେ ଯେତେବେଳେ ଝିଅମାନଙ୍କ ସଂଖ୍ୟା ବୃଦ୍ଧି ହଉଛି, କାହିଁକି ନା ଦେଖିବେ ଆଗରୁ ଆମେ ଯେତେବେଳେ 10 ବର୍ଷ ପୂର୍ବରୁ ଆମେ ଯେତେବେଳେ କ୍ଲାସରେ ପଢୁଥିଲୁ ସେତେବେଳେ ଟିଚର ମାନେ ମଧ୍ୟ ଆମକୁ ଗୋଟେ ଇନଫରମେସନ ଦଉଥିଲେ ଯେ ବର୍ତ୍ତମାନ ଭାରତ ବର୍ଷରେ ଝିଅଙ୍କ ସଂଖ୍ୟା କମୁଛି, ମହିଳାଙ୍କ ସଂଖ୍ୟା କମୁଛି, ଯାହାକି ଆଗାମୀ ଦିନରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ପୁରୁଷ ସମାଜ, ତେଣୁ ସମାଜ ପାଇଁ ଉଭୟଙ୍କର ଆବଶ୍ୟକ ରହିଛି, ତେଣୁ ଅନେକ ଗୁଡିଏ ଯୋଉ ସ୍କିମ ଆସିଲା ଆୱାରନେସ ଆସିଲା ବର୍ତ୍ତମାନ ଗାଁ ଗହଳି ଚିନ୍ତା ବି ରହିଛି ରାଜ୍ୟ ସରକାରଙ୍କ ପାଇଁ ବି, ତମାଖୁ କଥା କହୁଛନ୍ତି, ନିଶା କଥା କହୁଛନ୍ତି, ତ ଖୁସି ଖବର ଭିତରେ କିଛିଟା ଚିନ୍ତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ହୋଇଥିଲେ ଦିଲ୍ଲୀରୁ, ଅଧିକ ଆଲୋଚନା କରୁଥିଲେ। ତେବେ ଚିନ୍ମୟ ପରବର୍ତ୍ତୀ ଖବର ହେଉଛି କୋଭିଡ ସମ୍ପର୍କିତ, 3ଟି ଖବର ରହିଛି। ଗୋଟେ ଦେଖିବା କୋଭିଡ୍ର ମାରାତ୍ମକ ଭାରିଏଣ୍ଟ, ଯାହାକି ଯଦି ଦେଖିବା ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ତାକୁ ନେଇ ମଧ୍ୟ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ। ସେହିପରି କରୋନାର ଲକ୍ଷଣ ବଦଳୁଛି, ଓଡ଼ିଶାରେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ପରୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟିକା ପରେ ହୋଇପାରେ ସଂକ୍ରମଣ, ଭୀମସାର ଡାକ୍ତରୀ ଟିମ୍ର ଗବେଷଣା, ବୁଷ୍ଟର ଡୋଜ୍ ନେବାକୁ ମଧ୍ୟ ପରାମର୍ଶ। ଏ ସମ୍ପର୍କିତ ଖବର ପ୍ରାୟ ସବୁ ଖବରକାଗଜ ନେଇଛନ୍ତି। ତେବେ ଚିନ୍ମୟ ବୁର୍ଲାକୁ ଯିବା, କାରଣ ଭୀମସାର ବର୍ତ୍ତମାନ ଚର୍ଚ୍ଚା ରହିଥିଲା। ବର୍ତ୍ତମାନ ଆମ ପ୍ରତିନିଧି ଜ୍ୟୋତି ନନ୍ଦ ରହିଛନ୍ତି। ଜ୍ୟୋତି, ଯଦି ଦେଖିବା ଭୀମସାର ପୁଣି ଥରେ ଚର୍ଚ୍ଚାକୁ ଆସିଥିଲା, ପୂର୍ବରୁ ଯେତେବେଳେ କୋଭିଡ୍ ସଂଖ୍ୟା ସଂକ୍ରମଣ ବଢ଼ୁଥିଲା ସେତେବେଳେ ମଧ୍ୟ ଭୀମସାରରେ ଯେଉଁ ଛାତ୍ରଛାତ୍ରୀ ରହିଥିଲେ ସଂକ୍ରମିତ ହୋଇଥିଲେ, ବର୍ତ୍ତମାନ ପୁଣି ଥରେ ସେ ବିପଦ ଆସୁଛି, କିଛି ବିଶେଷଜ୍ଞ କହୁଛନ୍ତି ବୋଧ ହୁଏ ତୃତୀୟ ଲହର ଆସିଅଛି, କିନ୍ତୁ ଅନେକ ଏହାକୁ ଅଗ୍ରାହ୍ୟ ମଧ୍ୟ କରୁଛନ୍ତି। ଯଦି ମୋର ପ୍ରଶ୍ନ ଥିଲା ଯେ ଯଦି ଦେଖିବା ଭୀମସାର ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଯଦି ପୁରା ରାଜ୍ୟ କଥା କହିବା, ବିଶ୍ୱ ବି ବର୍ତ୍ତମାନ ଗୋଟେ ନୂଆ ଭାରିଏଣ୍ଟକୁ ନେଇକି
चिंता रही राज्य सरकार भी चिंतार अच्छा कारण करोनार लक्षण बदलू यार भितर भीमसार रे कौन अधिक अपडेट आ छात्र छात्री मैंने आक्रांत होते आउ संख्या बढ़ुची कि निश्चित भाव में कमलाकांत ये गोटे अति चिंतार विषय जे जेतेबेले आमे डबल वैक्सीन नहीं सारी गोटे ना कौटि कहुला जे करोनार प्रकोप कमुची एवं साधारण जीवन टिके स्वाभाविक हो स्कूल वर्तमान धीरे धीरे खोली पे स्कूल जाठ पढ़ु बजार घाट सब स्वाभाविक होबार लगी पुणी ये चित्र निश्चित भाव में समस्त को विपद आड़ को नहीं जाऊँ समस्त मनरे भय सृष्टि कर कितु कथा जे आमको सचेतन रहा पड़ कारण भीमसार डाक्तरी टीम जो गवेषणा कर बुस्टर डोज ने परामर्श देते एक कोविड टीका नेबापर संक्रमण हो पारे एवं अन्य ब्लड ग्रुप अपेक्षा ओ पॉजिटिव एवं बी पॉजिटिव ब्लड ग्रुप रे संक्रमण हार अधिक बोली से माने रिपोर्ट प्रस्तुत करिसेंती एहा सह द्वितीय डोज टीका परे एंटीबॉडी क्षमता कमुची तेणु उचित समय रे बुस्टर डोज नेबाकु परामर्श देछेंती कोविड टीका नेबापर मनुष्य एंटीबॉडी उपरे गवेषणा करबाकु टीम गठन करा जैतिला जो टीम एभली किछि तथ्य प्रकाश करिसेंती जहां सबटो चिंतार विषय जे बुस्टर डोज नेबापई वर्तमान डाक्टरी टीम आउ गोटे कथा जो देखा कोविड रो मारात्मक भारियंट जोटा कि दक्षिण आफ्रिकार चिन्हट होती ना वैज्ञानिक ना जो रही बी 1.1529 रखाई जहाँ को भारियंट ऑफ कंसर्न बोली उल्लेख कर सबुठ डेल्टा जो रही भारियंट रही तारि भली विपज्जनक एक आशंका कर दक्षिण आफ्रिकार एवं संक्रमण बढ़ुची तीन देश में दस संक्रमित वर्तमान सुधा चिन्ह कि केंद्र सरकार सतर्क करा देखिए देश पूरा 13 राज्य में वर्तमान पॉजिटिविटी बढ़ी तबे सबुठ चिंतार विषय हो वर्तमान कोविड रो मारात्मक वेरिएंट सामना को आसुची जहाँ को नहीं केंद्र सरकार सतर्क करा सबकि स्वाभाविक होम समस्त एचेतन होगा पड़ो सुरक्षित रही पड़ो जहाँ अप्रोप्रिएट बिहेवियर रही कोविड 19 से सबको मानवापी पड़ो कारण आम आउ से दिन देखापी चाहूनु से लॉकडाउन से सटडाउन एवं कर्फ्यू ये सबुरे मनीष अतिशय हो लगातार 2 वर्ष हो सबू जिनस मुक्त हे ताकू नहीं चिंता करगकू जेहेतु नुआ वर्ष अच्छी शीत दिन खासकर पर्यटकों भिड़ लगे सब जगार आकु नजर रे रखे हम समस्त को सचेतन हेबार आवश्यकता रही परवर्ती खबर पर नजर पकेबा जाजपुर एक खबर आसुची झाटी माटी कुड़िया रे निष्पेषित जीवन फोटो सहित एक खबर टी प्रकाश पाई जेंटी कहा जाउची समाज रु बासंद होई अकर्मण्य अवस्था रे अभिशप्त जीवन किभळी भाबे रे कुष्ठ रोगी माने बिताउछंती जदि देखिबा स्वास्थ्य परिवार कल्याण रो लेप्रोसी सेलर रिपोर्ट अनुसार ओडिसा रे 22 जिला रे 87 कॉलोनी रे 8032 अंतेवासी अवहेलित अवस्था रही कुष्ठ रोगी थैथान और रक्षणाबेक्षण 2015 में विपिन बिहारी प्रधान नामक जन व्यक्ति हाईकोर्ट में जनस्वार्थ मामला रुजू करते कि वर्तमान देखते कुष्ठ रोगी को सेवा नाम प्रहसन कराई हाईकोर्ट को गुरुत्वपूर्ण राय थैथान कर कमिटी ए संपर्कित खबर संपर्क में अधिक आलोचना जाजपुर परमेश्वर रही आम सहित परमेश्वर जब देखा योजना होती जो मैंने समाज दूरे जाइंट रोगपाई अनेक अनेक स्थान सचेतनता अभाव रही सहित जो सरकारी साहय कथ उठू से पाखे सरकारी साहय पहुँच पार नहीं खबर टी पुण थे से कथा को सामना को आ देखु कमलाकांत जो प्रकार भाव राज्य पखापाखि 87 कलोनी 87 कलोनी रे पाखापाखि 1500 ऊर्ध लोक रोचे सबुठ गुरुत्वपूर्ण कथा होतेबाला 2015 मसीह जड़े सामाजिक कर्मी सीधासख भाव में हाइकोर्टर द्वारस्थ हेले से एक जनस्वार्थ मामला रुजु कले से आपन जानते सीधासख भाव में हाइकोर्ट जिला स्तर को निर्देश दे कमिटी गठन करा सोशियाल सिक्यूरीटी आक्ट्रे से पाखे जपर भाव सरकारी और प्रशासनिक साहय सहायता पहुँचा जापाई व्यवस्था कर विशेषकर करके जेहेतु कुष्ठ रोगी मानक सबुठ गुरुत्वपूर्ण कथा होउची अस्त्रोपचार और सहित तो फिजिओथेरापी आवश्यकता रही प्रत्येक दिन होउची कि नाई मासिकिया रिपोर्ट तलब करवस्था करागला इटिलागि जिला स्तर कमिट गठन करागला किंतु सबुठ गुरुत्वपूर्ण कथा होउची जे 87 कलोनी व्यवस्था करागला ता मध्यरु जाजपुर जे गोटे कलोनी व्यासनगर अच्छी सेठी वर्तमान सेमानक पाही गोटे प्रकार ए सब सुविधा दिगहरा होई पड़ी कारण आपण जानथिबे जे सीधा सड़क भाबरे सेमानक
ପାଇଁ ଯେଉଁ କଲୋନିଟି ପ୍ରସ୍ତୁତ କରାଯାଇଛି ସେଠାରେ ସେମାନେ ରହିବା ପାଇଁ ଉପଯୋଗୀ ସ୍ଥାନ ନୁହେଁ ଏବଂ ସେମାନଙ୍କ ପାଖରେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଯୋଜନା ଅନ୍ତର୍ଭୁକ୍ତ ହେବା ପହଞ୍ଚିବା ଦରକାର ତାହା ମଧ୍ୟ ପହଞ୍ଚି ପାରୁନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 165 ଜଣ ଅନ୍ତେବାସୀ ସେଠାରେ ରହୁଛନ୍ତି ସେମାନେ ମଧ୍ୟ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ଦୁର୍ଦ୍ଦିନରେ ନିଜର ଜୀବନ ମଧ୍ୟ ଅତିବାହିତ କରୁଛନ୍ତି। ତେବେ ଜିଲ୍ଲାରେ ଯେଉଁ ଗଠନ କରାଯାଇଥିବା ଟିମ୍ ଭଲ ଭାବରେ କାର୍ଯ୍ୟ କରୁଛି କି ନାହିଁ ତାକୁ ନେଇକି ମଧ୍ୟ ଜଣେ ସାମାଜିକ କର୍ମୀ ପ୍ରଶ୍ନ ଉଠାଇବା ପରେ ଏ ଚିତ୍ର ପଦାକୁ ଆସିଛି ଏବଂ କେଉଁଠି ନା କେଉଁଠି ଲେପ୍ରୋସି ରୋଗ ବା ଯେଉଁ କୁଷ୍ଠ ରୋଗ ରହିଛି ଏହା ପ୍ରତି ଗୋଟେ ପ୍ରକାର ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶ ରହିଛି ତ କାହିଁକି ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଅବମାନନା କରୁଛି ବା ଏ କମିଟି ରହିକି ଏହା ସୁଚାରୁ ରୂପେ ଚଲାଉଛି କି ନାହିଁ ତାହା ମଧ୍ୟ ଏବେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମଳାକାନ୍ତ, ନିଶ୍ଚିନ୍ତ ଭାବରେ ପରମେଶ୍ୱର କଥା ହେଉଛି ଯେ ଯେତେବେଳେ କୁଷ୍ଠ ରୋଗ ପ୍ରଥମେ ଲୋକମାନଙ୍କୁ ଆକ୍ରାନ୍ତ କଲା, ଲୋକ ଅସୁସ୍ଥ ହେଲେ, ୟାକୁ ନେଇକି ଅନେକ ବିଜ୍ଞାପନ ମଧ୍ୟ ଦେଖିବା ପାଇଁ ମିଳିଲା ଯେ ବାସ୍ତବିକ ଭାବରେ କୁଷ୍ଠ ରୋଗୀଙ୍କୁ କେହି କେମିତି ଘୃଣା ନକରିବେ, ସେମାନଙ୍କର ସୁସ୍ଥ ଜୀବନ ଉପରେ ସମସ୍ତେ ଗୁରୁତ୍ୱାରୋପ କରିବେ, କିନ୍ତୁ ବାସ୍ତବିକ ଭାବରେ ପ୍ରଶାସନ ନିକଟରେ ଯଦି ଏଭଳି ଅବହେଳା ଦେଖାଯିବ ତାହେଲେ ସାଧାରଣ ଲୋକ ଏହାକୁ କେମିତି ଗ୍ରହଣ କରିବେ, ଇଏ ସବୁଠୁ ଚିନ୍ତାର ବିଷୟ। କାରଣ ସେ ଲୋକମାନେ ଆଜି ପର୍ଯ୍ୟନ୍ତ ଜୀବନ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଯେଉଁ ଚିତ୍ର ଫଟୋ କ୍ୟାପସନ୍ ଆସିଛି ଅତ୍ୟନ୍ତ ବ୍ୟଥିତ କରୁଛି ଏ ଚିତ୍ର ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ତେବେ କମଳାକାନ୍ତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ କାମ ନକରି 63 ଲକ୍ଷ ଟଙ୍କାର ବିଲ୍ ହୋଇଛି। କାରଣ ଆପଣ ରାଜ୍ୟର ଯେକୌଣସି ଯୋଜନାରେ ଯେକୌଣସି କାମରେ ଆପଣ ଦେଖନ୍ତୁ ଦୁର୍ନୀତି ନଥିଲେ ଏଠି କାମ ହେଉନି, ଯାହାର ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପ୍ରକାଶ ପାଇଛି ଯେ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗରେ ବ୍ୟାପକ ଜାଲିଆତି ହୋଇଛି। ବିଭାଗୀୟ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା, ଇଏ ପ୍ରତ୍ୟେକ ବିଭାଗରେ ହିଁ ଆସୁଛି ଯେ ଠିକାଦାର ଏବଂ ଅଧିକାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି, କୋଟି କୋଟି ଟଙ୍କା ହଡ଼ପ ହେଉଛି, କିନ୍ତୁ ଜନସାଧାରଣ ଏହାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଆଲୋଚନା କରିବା ଯେ ଯେଉଁ ଆସିଛି ଖବରଟି, ଖବର ହେଉଛି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ସବ୍ଡିଭିଜନରେ ରାସ୍ତା ନିର୍ମାଣ ଆଉ ମରାମତି କରାଯାଇଥିବା କାଗଜପତ୍ରରେ ଦର୍ଶାଯାଇଛି ଯେ 2020-21 ଆର୍ଥିକ ବର୍ଷରେ ବିଭିନ୍ନ କାମ ଆଳରେ 63,29,315 ଟଙ୍କା ହରିଲୁଟ୍ ହୋଇଥିବା ସୂଚନା ଅଧିକାର ଆଇନ ବଳରେ ଇଏ ତଥ୍ୟ ସାମ୍ନାକୁ ଆସିଛି। ବାବଦରେ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ପ୍ରଭାତ ଲିଙ୍କା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ବାସ୍ତବିକ ଭାବରେ ଇଏ ଯେଉଁ ମରାମତି କାମ ପାଇଁ ଆସିଥିଲା, ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସିଥିଲା, ଏ ଟଙ୍କାକୁ ଯେଉଁ ଲୁଟ୍ କରାଯାଇଛି, ହରିଲୁଟ୍ କରାଯାଇଛି, ୟା ପଛରେ କାହାର ହାତ ଅଛି ବୋଲି ସନ୍ଦେହ କରାଯାଉଛି, କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ? ଦେଖନ୍ତୁ ଚିନ୍ମୟ, ଯଦି କହିବା ସେ ଯେଉଁ ରାସ୍ତାଟି ରହିଛି, ଯେଉଁ ମଦନପୁର ଟୁ ଅଳବା ରାସ୍ତା, ସେ 4 କିଲୋମିଟର ରାସ୍ତାଟି ସବୁ ସମୟରେ ଲେଉଟିଆ ଶାଗ କିଆରୀ ପାଲଟିଛି। କାରଣ ଏଠି ଯେଉଁ ପୂର୍ତ୍ତ ବିଭାଗର ଯିଏ ଅଛନ୍ତି, ସହକାରୀ ଯନ୍ତ୍ରୀ ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ପୁରା ସିଟ୍କୁ ମାଡ଼ି ବସିଛନ୍ତି, କାରଣ ତାଙ୍କର ବଦଳ ହେଇପାରୁନି। ଅନ୍ୟ ପକ୍ଷରେ ଯେଉଁ ଠିକାଦାର ମାନେ ରହୁଛନ୍ତି, ଶାସକ ଦଳ ରହୁଛନ୍ତି, ସେମାନେ ସିଧାସଳଖ କାମ ନକରି ବିଲ୍ ପାସ୍ କରୁଛନ୍ତି। ତେବେ ଏ ନେଇ ନିଶ୍ଚିତ ଭାବେ କହିବା, ଏଠି ଗୋଟେ ପ୍ରକାର ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି, କାରଣ ଏଠି କାମ ନକରାଯାଇ ବିଲ୍ ନିଆହେଉଛି, ଯାହାଫଳରେ ସେହି ରାସ୍ତା ଦେଇ, ସେହି ପୂର୍ତ୍ତ ବିଭାଗ ରାସ୍ତା ଦେଇ ବସ୍ ଖଣ୍ଡେ ଯାଇପାରୁନି, ବାଇକ୍ଟିଏ ଯାଇପାରୁନି, ସାଇକେଲଟିଏ ଯାଇପାରୁନି, ଅନେକ ରୋଗୀ ସେବା ମଧ୍ୟ ବ୍ୟାହତ ହେଉଛି। ତେବେ ଏ ରାସ୍ତାକୁ ଦେଖାଇ ପ୍ରତିଥରକ ମାନେ କହିବାକୁ ଗଲେ ମରାମତି କରାହେଉଛି, ଇଏ କରାହେଉଛି, ଆଳ ଦେଖାଯାଉଛି। ନିଶ୍ଚିତ ଭାବେ କହିବା, ସେ ଆଳ ସାଧାରଣ ଜନତାଙ୍କୁ ଗୋଟେ ବ୍ୟଥିତ କରିଛି, କାରଣ କାମ ନକରି ପଇସା କୋଟି କୋଟି ଟଙ୍କାର ପଇସା ଏଠି ଲୁଟ୍ କରାହେଉଛି। କାରଣ ଏଠିକାର ଯିଏ ଅଛନ୍ତି ଶାସକ ଦଳର ବିଧାୟକ, ଯଦି କହିବା ଧ୍ରୁବଚରଣ ସାହୁଙ୍କର ମଧ୍ୟ ପ୍ରଚ୍ଛଦ ପଟରେ ହାତ ରହିଛି, କାରଣ ଏ ଯେଉଁ କର୍ମଚାରୀମାନଙ୍କର ଗାଇଡ଼ଲାଇନ୍ ରହିଛି, ପ୍ରତି 3 ବର୍ଷରେ ବଦଳିର ଆବଶ୍ୟକତା ରହିଛି। 8 ବର୍ଷ ଧରି କିଭଳି ଭାବେ ପୂର୍ତ୍ତ ବିଭାଗର ଯିଏ ସହକାରୀ ଯନ୍ତ୍ରୀ କିଭଳି ଭାବେ ରହିଛନ୍ତି, ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ମନରେ। ତେବେ ଏ ତମାମ ଘଟଣାକୁ ଯଦି ଆମେ ଦେଖିବା, ପୂର୍ତ୍ତ ବିଭାଗ ପୁରା ଏଠି ବିପର୍ଯ୍ୟସ୍ତ ହୋଇ ପଡ଼ୁଛି, କାରଣ ପୂର୍ତ୍ତ ବିଭାଗର ଅନେକ ଯେଉଁ ରହିଛନ୍ତି କର୍ମଚାରୀଠୁ ଆରମ୍ଭ କରି ଯନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ତାଙ୍କର ରହିଛି। ତେବେ କୋଟି କୋଟି ଟଙ୍କା ଏଠି ଦୁର୍ନୀତି କରାହେଉଛି। ତେବେ କିଛି ଦିନ ତଳେ ମଧ୍ୟ ସୂଚନା ଅଧିକାର ରହିଛି, ତଦନ୍ତ ହେଲେ ପୁରା ସ୍ପଷ୍ଟ ହୋଇଯିବ ଯେ ଏଥିରେ କେଉଁ ବିଭାଗୀୟ ଅଧିକାରୀ, କେଉଁ ନେତା ମନ୍ତ୍ରୀଙ୍କର ହାତ ରହିଛି। ବହୁତ ବହୁତ ଧନ୍ୟବାଦ, କେନ୍ଦ୍ରାପଡ଼ାରୁ ପ୍ରଭାତ ରହିଥିଲେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଚିନ୍ମୟ, ଆଉ ଗୋଟେ ଖବର ରାଜଧାନୀକୁ ନେଇ ରହିଛି ଯେ ଅପରାଧର ରାଜଧାନୀ ସାଜିଛି, କାରଣ 10 ମାସରେ 40 ହତ୍ୟା ରହିଛି, ସେହିପରି ଅପରାଧ ବଳରେ ରାଜଧାନୀ, ଏ ସମ୍ପର୍କିତ କ୍ୟାପସନ୍ ନେଇ ଖବର ପ୍ରକାଶ କରାଯାଇଛି। ଆଉ ତଥ୍ୟ ବି ସେହିଁ କହୁଛି, କାରଣ ଯଦି ଦେଖିବା 7 ବର୍ଷରେ 4,681 ବାଇକ୍ ଚୋରି ହୋଇଛି, ମିଳିଛି ମାତ୍ର 800। ଶହୀଦନଗର ଅଞ୍ଚଳରୁ ସର୍ବାଧିକ 2 କୋଟି ସମ୍ପତ୍ତି ଚୋରି ହୋଇଛି, ମିଳିଛି ମାତ୍ର 48 ଲକ୍ଷ। ତ 10 ମାସରେ ଚିନ୍ମୟ 40 ହତ୍ୟା, ତ ଗୋଟିଏ ପରେ ଗୋଟିଏ ହତ୍ୟା ହେଉଛି, ଅସୁରକ୍ଷିତ ମନେ କରୁଛନ୍ତି ସାଧାରଣ ଜନତା ରାଜଧାନୀରେ, କାରଣ ଅପରାଧକୁ ନିୟନ୍ତ୍ରଣ କରିବାରେ କମିଶନରେଟ୍ ପୋଲିସ ନିହାତି ଭାବରେ ବିଫଳ ହୋଇଛି।
एक तथ्य ही स्पष्ट करुच्छी जहाँ को लेकिन खबरकगज प्रकाश कर भुवनेश्वर डीसीपी कार्यालय मिलता सूचना अनुसार चलित बर्ष भुवनेश्वर सहर में मोट 40 हत्या मामला पंजीकृत होपरी चलित बर्ष अक्टोबर 25 सुधा भुवनेश्वर डीसीपी अधीन विभिन्न थाना अंचल चोरी होता संपत्ति खूब कम परिमाण उद्धार कर कमलाकांत जो कि चोरी डकैती राहजानी हत्या तथ्य आईन श्रृंखला को नियंत्रण करने कमिशनरेट पुलिस व्यवस्था होती कमिशनरेट पुलिस सर्वदा एक कहि वी केयर वी डेयर किंतु वास्तवता संपूर्ण भिन्न कारण साधारण लोक को जदि आपण पचारंतु राजधानी रे समस्ते कहिबे जे पेट्रोलिंग सठिक भाबरे होनाई कारण राती 11टा परे जदि देखिबे जो गळी कंदिरे कमिशनरेट पुलिस पेट्रोलिंग करबा कथा एवं दिन दुई प्रहर रे जेतु कमिशनरेट पुलिस एठारे स्वतंत्र गोटे व्यवस्था रहिछि सेमाने जो पेट्रोलिंग करबा कथा गळी कंदिरे बुलिबा कथा से भळे किछु चित्र सामना को आसुनी जोति पई एभळे डकायती होछि एवं दिन को दिन ये अभियुक्त माने जो माने रहिछंती लूटपाट करूछंती सेमानको साहस मध्ये बडबडी चालिछि कमलाकांत नेति चिन्मय आगु को मध्यम सहित अतिथि जोड़ी हेबे सते सकाळे तबे समय हिची गोटे छोटो ब्रेक रो आजि संविधान दिवस संसदर सेंट्रल हॉल रे आयोजित हेबो स्वतंत्र कार्यक्रम जोगदेवे प्रधानमंत्री नरेंद्र मोदी यहा संविधान तयारी करितिबा व्यक्ति ओ तांको अतुलनीय प्रयास को मने रखिबार दिन बोली ट्वीट कले मोदी मुख्यमंत्री बालेश्वर गस्त पूर्व विरोध भय 50 रु अधिक बीजेपी कर्मी को उठाई नाला पुलिस साधारण लोकों भी बजार डाक्टरखाना को छड़ा जानुवा अभोग आज बालेश्वर विजु स्वास्थ्य कार्ड बांटे मुख्यमंत्री मुख्यमंत्री गाड़ी उपरकू अंडामाड़ घटन बीजेडी बीजेपी ट्विटर वार प्रणव कहले क्षमा प्रार्थना करू बीजेपी जवाब रे जयनारायण मिश्र ट्विट तुम्हें मुखिया चटु आमिष बेंटो निरामिष 4.5 कोटी ओडिया आराध्य ठाकुर चका आखि सब देखुछे मुखबंधर अहिंसा राजरास्तार हिंसा पुणी सुवर्णपुर सामनाक आसला बीजेडी गुंडागिरी चित्र पुलिस उपस्थित रे बीजेपी और कांग्रेस कर्मी को मरणातक आक्रमण जूनियर हॉकी विश्वकप रे टीम इंडिया रा जबरदस्त कमबैक कनाडा सह मैच रे कलिंग रे गोल बर्षा 13-1 गोल रे जीतिला भारतीय जूनियर हॉकी टीम हैट्रिक बॉय अरिजित हुंडाल मैन ऑफ द मैच एवं गोपालन कला स्वावलंबी कोरोना महामारी बेले चाकरी हराइथिबा अनुगुल रो प्रफुल्ल खिलार हेले आत्मनिर्भर दिन को उत्पादन होची 70 लीटर खीर मासक उपार्जन करुछंती 30,000 टंका कमलाकांत प्रत्येक दिन भली आज सतेज सकाल रे जने अतिथि अच्छा जी आम दर्शकों सकाल को आटे सतेज करेंगे आज अतिथि अच्छा बारीपदार अभिनेत्री प्रियंका पृष्टि छोट बेल नृत्य शिखबार निशा आनी सफलता मात्र अल्प बयस आलबम अभिनय कर बे सफलता पाई बारीपदा सहर वार्ड नंबर 12 प्रफुल्ल नगर अंचल प्रियंका पृष्टि बर्तमान युक्त दुई पढ़ा अनेक ओडिया टीवी सीरियल सह सिनेमा रे अभिनय पई सुजोग मिलिथिले भी निजो करियर पई बाध्य ही हातछणा मध्ये करछंती आखपाख अंचल रे अनेक मंच रे निजर नृत्य प्रतिभा प्रदर्शन करछंती रियलिटी शो रे मध्ये से फाइनलिस्ट होईछंती आज पर्यंत 10 अधिक एल्बम रे से अभिनय मध्ये करछंती बहुत कम समय रे से दर्शक मानक प्रशंसा मध्ये पाइछंती एवं करियर निहाती भाबर तांकर आहुरी आगो को जीव बोली आमे समस्त आशा करबा तबे डेरी करिबानी प्रियंका पृष्टि आम सहित जोड़ी सारी प्रियंका सतेज सकाल को आपन को स्वागत केमती अच्छा प्रियंका सतेज सकाल को स्वागत केमती अच्छा चिन्मय बोधे टेक्निकल इश्यू टिके रही जमीक आम कहते प्रियंका बारीपदार सर बारीपदार आम देखी अनेक कलाकार निहाती भाव बाहर एवं प्रियंका पृष्टि ता भितर आउ जणे ना बहुत खूब कम बयस से निहाती अनेक सफलता पाई सारी एवं आगो को मध्य से निहाती एक क्षेत्र में अभिनय क्षेत्र आगो को जातु डांस मध्य से भल करती किंतु जदि देखा आम जहाँ आलोचना करते निज करियर पर किटा अभिनय को हाथ छड़ा करें आशा करवाजे
ଆଗକୁ ସେ ଆହୁରି ଅଭିନୟ କରିବେ ଏବଂ ତାଙ୍କର ଯେଉଁମାନେ ଫ୍ୟାନ୍ସ ମାନେ ରହିଛନ୍ତି ଖୁବ୍ କମ୍ ବୟସରେ ସେମାନେ ନିହାତି ଅପେକ୍ଷା କରାଇଥିବେ ସେ ଆଉ କେଉଁ ସିନେମାରେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତୁ ଆହୁରି ଅନେକ ଯେଉଁ ରହିଛି ଆଲବମ୍ରେ ଯେମିତି ସେ ଅଭିନୟ କରୁଛନ୍ତି ସେ ମଧ୍ୟ ଆସୁ ସେମିତି କମଳାକାନ୍ତ କଥା ଆସୁଛି ଯେ ଯେଉଁମାନେ ଏ ଆକ୍ଟିଂ କ୍ୟାରିୟରରେ ନିଜର ପ୍ରଫେସନ୍ କରିବା ପାଇଁ ଚାହାନ୍ତି ପ୍ୟାସନ୍ କରିବା ପାଇଁ ଚାହାନ୍ତି ଏ ଲାଇନ୍ରେ ଆସୁଛନ୍ତି ଖାସ୍ କରି ଏତେ ସହଜ ହୋଇନଥାଏ ଆମେ ଟିଭିରେ ଯାହା ଆକ୍ଚୁଆଲି ଦେଖୁଛେ ସ୍କ୍ରିନ୍ରେ କିନ୍ତୁ ବ୍ୟାକ୍ରେ ଯେତେବେଳେ ସୁଟ୍ କରାଯାଏ ତାର ସେତିକି ସେମାନେ ଏଫର୍ଟ ଦେଇଥାନ୍ତି ଷ୍ଟ୍ରଗଲ୍ ରହିଥାଏ ଯାହାର ପ୍ରିୟଙ୍କା ପ୍ରିୟଙ୍କା ଆମ ସହିତ ପୁଣି ଥରେ ଯୋଡ଼ି ହେଇସାରିଲେଣି ପ୍ରିୟଙ୍କା ସତେ ସକାଳକୁ ସ୍ୱାଗତ କରୁଛି କେମିତି ଅଛନ୍ତି ଆପଣ ପ୍ରିୟଙ୍କା ଟିକେ ବେଶୀ ଲାଜ କରନ୍ତି ବୋଧେ ନା ନା ଜମା ବିଲକୁଲ ଲାଜ କରନ୍ତି ଠିକ୍ ଅଛି ମାନେ ବିଲକୁଲ ବି ଲାଜ କରନ୍ତିନି ନା ଟିକେ ଟିକେ କରନ୍ତି ଠିକ୍ ଅଛି ପ୍ରିୟଙ୍କା ଜାଣିବା ପାଇଁ ଚାହିଁବୁ ଆପଣ ଯେ ଅନେକ ଗୁଡ଼ିଏ ଆଚ୍ଛା ଟିକେ ଟିକେ ଲାଜ ରହିବା ଦରକାର କାରଣ ଝିଅ ପିଲା କୁହନ୍ତି ତାଙ୍କର ଲାଜ ହେଉଛି ଗହଣା ଠିକ୍ ଅଛି ତେବେ ପ୍ରିୟଙ୍କା ଜାଣିବା ପାଇଁ ଚାହିଁବୁ ଯେ ଖାସ୍ କରି ଆପଣ ଅନେକ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରୁଛନ୍ତି କେମିତି କ'ଣ ଏକ୍ସପିରିଏନ୍ସ ରୁହେ ମାନେ ଆକ୍ଟିଂ ମୁଁ ଫାର୍ଷ୍ଟ କରୁନଥିଲି ଫାର୍ଷ୍ଟ ମୁଁ ଡ୍ୟାନ୍ସରେ ଷ୍ଟାର୍ଟ କରିଥିଲି ଛୋଟ ନୁହଁ ଫାଇଭ୍ କ୍ଲାସ୍ରୁ ତା ଆଗରୁ ମୁଁ ଏମିତି ସ୍କୁଲ ଯେଉଁ କମ୍ପିଟି ମାନେ ଆନୁଆଲ୍ ଫଙ୍କସନ୍ ହୁଏ ସେଇଠି ଯାଏ ଏମିତି ତ ଡ୍ୟାନ୍ସ ଏମିତି ଏତେ ବି ମାନେ ଜମା ଆସୁନଥାଏ ତ ଯେତେବେଳେ ଯାଏ ଶିଖେଇବା ପାଇଁ ଯେତେବେଳେ କରନ୍ତି ସେତେବେଳେ ମୋତେ ଜମା ଆସେନି ତ ମୋତେ ପଛରେ ଠିଆ କରିଦିଅନ୍ତି ଲାଇନ୍ ତ ନହେଲେ କାଟିଦିଅନ୍ତି ଏମିତି ଲାଷ୍ଟରେ ଯଦି କରିପାରେନି ତ କାଟିଦିଅନ୍ତି ଲାଷ୍ଟରେ ତ ମୁଁ ଘରେ ଆସେ ତା'ପରେ ଏମିତି କାନ୍ଦେ ବାପାଙ୍କ ପାଖରେ କୁହେ ମୋତେ କାଟିଦେଲେ ଏଇଟା ସେଇଟା ଏମିତି ତ ତା'ପରେ ବାପା ଯାଇକି ପୁଣି ସ୍କୁଲରେ କୁହନ୍ତି ସେ ତ ଡ୍ୟାନ୍ସ କରିପାରୁନି ଆମେ ତାକୁ କେଉଁଠି ଠିଆ କରାଇବା ତ ବାପା ତା'ପରେ ବାପା କୁହନ୍ତି ଏଇଠି ପଛରେ କେଉଁଠି ନହେଲେ ଠିଆ କରିଦିଅନ୍ତୁ ଆଉ ଇଚ୍ଛା ଅଛି ତାକୁ ଡ୍ୟାନ୍ସ କରିବାକୁ ତା'ପରେ ଏମିତି ଠିଆ କରିଦେଉଥିଲେ ତା'ପରେ ଏମିତି ବହୁତ କାନ୍ଦେ ବୋଲି ତ ତା'ପରେ ବାପା କହିଲେ ଯେ କି ଆଉ ତାକୁ ଡ୍ୟାନ୍ସ କ୍ଲାସ୍ରେ ଆଡମିସନ୍ କର ସେ ଶିଖୁ ତ ମୁଁ ଫାଇଭ୍ କ୍ଲାସ୍ରେ ଡ୍ୟାନ୍ସ ଜଏନ୍ କରିଥିଲି ଆଚ୍ଛା ଏମିତି କାହିଁକି ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ କାହାକୁ ଦେଖିଲା ପରେ ଇଚ୍ଛା ହେଲା ଯେ ନାଇଁ ମୁଁ ବି ଗୋଡ଼ରେ ଗୋଡ଼ ଏବଂ ତାଳ ପୁରା ପୁରା ତାଳରେ ଗୋଡ଼ ଛନ୍ଦେଇକି ପୁରା ନାଚ କରିବି ଏମିତି କାହିଁକି ଇଚ୍ଛା ହେଲା ଏମିତି ଟିଭିରେ ଯେଉଁ ରିଆଲିଟି ସୋ ଦେଖୁଥାଏ ଦଉଥାଏ ଡ୍ୟାନ୍ସର ଏମିତି ଦେଖି ମୋତେ ଇଚ୍ଛା ହଉଥାଏ ମୁଁ ବି ଡ୍ୟାନ୍ସ କରିବି ଏମିତିକା ଭଲ ଏକ୍ସପ୍ରେସନ୍ ଦେଉଛି କେତେ ଭଲ ଡ୍ୟାନ୍ସ କରୁଛନ୍ତି ସେମାନେ ମୋତେ ବି ଇଚ୍ଛା ହଉଥାଏ ଦେଖିକି ଡ୍ୟାନ୍ସ ଶିଖିବାକୁ କରିବାକୁ ଆଚ୍ଛା ପ୍ରିୟଙ୍କା ଆପଣ ଯେଉଁ ବର୍ତ୍ତମାନ କ୍ୟାରିୟର ଭିତରେ ପ୍ରଥମ ଆପଣଙ୍କର ବା ଅଭିନୟ କ୍ଷେତ୍ରରେ ପ୍ରଥମ ପାଦ କ'ଣ ଥିଲା ସେ ଅଭିନୟର ଏକ୍ସପିରିଏନ୍ସ ଟିକେ ଆମ ସହିତ ସେୟାର କରନ୍ତୁ ଆଉ ସେ ଆଲବମ୍ ବା ଆପଣ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଥିଲେ ତା ବିଷୟରେ ଟିକେ କୁହନ୍ତୁ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୁଁ ଫାର୍ଷ୍ଟ ଆଲବମ୍ ଦିଲଜାନିଆ ସେ ଆଲବମ୍ କରିଥିଲି ଫାର୍ଷ୍ଟ ଏମ୍ ବି କଲର୍ ସିନେ ପ୍ରଡ଼କ୍ସନ୍ ସେ ଏମିତି କରିଥିଲେ ସେଇଟା ଫାର୍ଷ୍ଟ ସେତେବେଳେ ମୁଁ ଏତେ କିଛି ଜାଣିନଥାଏ ମାନେ ନା ମାନେ ଏକ୍ସପ୍ରେସନ୍ ଦେଉଥାଏ ବାକି ଏତେ କିଛି ଜାଣିନଥାଏ କ୍ୟାମେରାକୁ ଫାର୍ଷ୍ଟ ତ ସେଇଠି ଯାହା କରୁଥିବି ସେ ଫାର୍ଷ୍ଟ ଆସିଥିଲେ ଏମିତି ଘରକୁ ଦେଖିଲେ ତା'ପରେ କହିଲେ ଯେ କି ଟିକେ ଏମିତି ରାଗବାଲା କରିବ ସେମିତି କହିଦେଇଗଲେ ଏମିତି ଏମିତି ପ୍ରାକ୍ଟିସ୍ କରୁଥାଉ ତ ମୁଁ ସବୁଦିନ ଆଇନା ଆଗରେ ଠିଆ ହେଇକି ଏମିତି ପ୍ରାକ୍ଟିସ୍ କରୁଥାଏ ରାଗବାଲା ଇଏବାଲା ଏମିତି ପ୍ରାକ୍ଟିସ୍ କରେ ସବୁଦିନ ତ ସେଇଠି କରିଥିଲେ ଥାନ୍ତି ଡାଇରେକ୍ଟର ଯେଉଁ ଥାନ୍ତି ବହୁତ ଭଲସେ ଏମିତି କହୁଥାନ୍ତି ଭଲସେ ଶିଖାନ୍ତି ତ ସେଇଠି କରିବାକୁ ଡର ଲାଗୁଥିଲା ଫାର୍ଷ୍ଟ ଦିନ ଦୁଇ ଦିନ ସୁଟ୍ ହେଇଥିଲା ଫାର୍ଷ୍ଟ ଦିନ ଏମିତି ଡର ଲାଗୁଥାଏ ଦେନ୍ ସେକେଣ୍ଡ ଦିନ ଏମିତି ସବୁ ଠିକ୍ ହେଇଥିଲା ସେଦିନ ସେଇ ବାସ୍ ଘଣ୍ଟେ ଦୁଇ ଘଣ୍ଟା ପରେ ସବୁ ଠିକ୍ ହେଇଥିଲା ଆଉ ଡର ଫର ଲାଗୁନଥିଲା ସେଇଠି ତା'ପରେ ଭଲ ସୁଟ୍ କରିଥିଲେ ଆଉ ଫାର୍ଷ୍ଟ ସେଇଟା ହିଁ ମୁଁ କରିଥିଲି ଆଚ୍ଛା ପ୍ରିୟଙ୍କା ଯେତେବେଳେ ଅଭିନୟ ଯଦି ଦେଖିବା ବହୁତ ଗୁଡ଼ିଏ କ୍ୟାରେକ୍ଟର ଥାଏ ଯେମିତି ଆପଣଙ୍କର ଏଗ୍ରେସିଭ୍ କ୍ୟାରେକ୍ଟର ଥାଏ କିଛି ମାନେ ଆପଣ ପଜିଟିଭ୍ କ୍ୟାରେକ୍ଟର ଥାଏ ଏବଂ ମାନେ ଖାସ୍ କରି କମେଡ଼ି ଏସବୁ ଅନେକ ଡିଫରେଣ୍ଟ ଟାଇପ୍ର ସବୁ କ୍ୟାରେକ୍ଟର ଅଛି କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ପସନ୍ଦ କରେ ଆଉ ପ୍ରିୟଙ୍କା ପାଖରେ ସୁଟ୍ କରେ ନାଇଁ ପ୍ରିୟଙ୍କା ଏଇ କ୍ୟାରେକ୍ଟର କଲେ ତାକୁ ବେଶୀ ସୁଟ୍ କରୁଛି ମୋତେ ସେମିତି ମାନେ ମ୍ୟୁଜିକ୍ କଲେ ଏମିତି
ସବୁ ଭଲ ଲାଗେ, ବାକି ଏମିତି ରୋମାଣ୍ଟିକ ଗୀତ ହଉ କି ଆକ୍ଟିଂ ଡ୍ୟାନ୍ସ ସବୁ ଭଲ ଲାଗେ ମୋତେ କରିବାକୁ। ଏମିତି ସମସ୍ତେ ତ କୁହନ୍ତି ସବୁରେ ଭଲ ଲାଗେ, ଆଉ ମୁଁ ସେଇଟା କହିପାରିବି ଯେ କୋଉଟାରେ ବେଶୀ ଭଲ ଲାଗେ। ପ୍ରିୟଙ୍କା, ଗୋଟେ ଭିଡିଓ ଭିଡିଓରେ ଆମେ ଦେଖିଥିଲେ ଗୋଟେ ସ୍କୁଲ ସ୍କୁଲ ଝିଅର କ୍ୟାରେକ୍ଟରରେ ଆପଣ ଅଛନ୍ତି, ସେଇଟା ସେଇଟା କୋଉ ମ୍ୟୁଜିକ୍ ଆଲବମ୍? ସେଇଟା ସିଦ୍ଧାର୍ଥ ମ୍ୟୁଜିକ୍ର କରିଥିଲେ, ଡାଇରେକ୍ଟର ସରୋଜ ଭାଇ ଜଣେ ବୋଧେ ସିଏ ଥିଲେ, ହଁ ସିଏ ଥିଲେ, ସିଏ କରିଥିଲେ। ସେ କହିଲେ ଏମିତି ସେତେବେଳେ ମୋ 10th କ୍ଲାସ ହି ଥାଏ, ତ ସ୍କୁଲରେ ସେତେବେଳେ 10th କ୍ଲାସ ସେତେବେଳେ ଆପଣ ସ୍କୁଲରେ ବି ଥିଲେ, ତ ମୋର ବି ସେତେବେଳେ 10th କ୍ଲାସ ତାର ଏକ୍ସପେରିଏନ୍ସ ଟିକେ କୁହନ୍ତୁ। ନିହାତି ଚିନ୍ମୟ ସେଇଟା ଟିକେ ଭିନ୍ନ ଥିବ, କାରଣ ଆପଣ ନିଜେ ବି ସ୍କୁଲରେ ସେତେବେଳେ ପଢୁଥିଲେ, ଆଉ ସେଇ ସେଇ ଯେଉଁ ସୁଟିଂର ଏକ୍ସପେରିଏନ୍ସଟା ଟିକେ ଆମ ସହିତ ଟିକେ ସେୟାର କରନ୍ତୁ। ସେତେବେଳେ କୋଭିଡ୍ ଚାଲିଥାଏ, ତ ସ୍କୁଲ ବନ୍ଦ ଥାଏ, ଏମିତିକା ଅନଲାଇନ୍ କ୍ଲାସ ଏମିତି ସବୁ ହେଉଥାଏ, ତ ସେ କହିଲେ କରିବାକୁ, ତ ମୁଁ ବି କହିଲି ହଁ। ଏବେ 10th କ୍ଲାସ ସେମାନେ ଷ୍ଟାର୍ଟ ହେଇଥାଏ ଜଷ୍ଟ 10th କ୍ଲାସ, ତ ଘରେ ବି ଥାଏ, କୋଭିଡ୍ ଚାଲିଥାଏ, ସ୍କୁଲରେ ଏମିତି ଜଷ୍ଟ ଯାହା ପଢା ହୁଏ, ତ ମୁଁ ବି ହଁ କହିଥିଲି। ତ ତାପରେ ଯେବେ ସୁଟ୍ କରିବାକୁ ଗଲେ ସେଇଠି ଡ୍ରେସ୍ ଯେତେବେଳେ କଷ୍ଟ୍ୟୁମ୍ ଗୁଡ଼ା ଦେଲେ, ମୁଁ କହିଲି ମୁଁ ଭାବିଲି ଆମ ସ୍କୁଲ ଡ୍ରେସ୍ ବୋଧେ ନେଇକି ଯିବି, ତ ସେ କହିଲେ ନା ନା ଏଇଠି ଡ୍ରେସ୍ ଅଛି, ତମେ ଏଇ ଡ୍ରେସ୍ ଗୁଡ଼ା ପିନ୍ଧିବ। ତାପରେ ଗଲି ଯେତେବେଳେ ସେଇଠି, ଏମିତି ସାଙ୍ଗମାନେ ଯେଉଁ ସେମାନଙ୍କୁ ବି ଡାକା ହେଇଥାଏ, ସେ ସ୍କୁଲର ଷ୍ଟୁଡେଣ୍ଟ ମାନେ, ସେମାନେ କେଉଁ ଗୋଟେ ସ୍କୁଲରେ ହେଇଥିଲା ଏମିତିକା ହେଇଥିଲା, ତ ଯାଇଥିଲେ ତଳେ ଆମେ ସେଇଠି, ତ ଏମିତି ମୁଁ ଡ୍ରେସ୍ ଫ୍ରେସ୍ ଦେଲେ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ, ଆଉ ସେ କହିଲେ ଯାଅ ସାଙ୍ଗମାନଙ୍କ ସାଙ୍ଗେ ମିଶ ଦେଖ ତାପରେ କରିବ ଆଉ। ତ ମୁଁ ସାଙ୍ଗ ସେମିତି କଥାବାର୍ତ୍ତା, ସେମାନେ କଷ୍ଟ୍ୟୁମ୍ କରୁଥାନ୍ତି ଯେ କି ଆଉ ତମେ କେବେ ଡ୍ୟାନ୍ସ କରୁଛ, କେତେ କ'ଣ ଭଲ, ଏମିତି ସବୁ କଥା ହେଲୁ ମିଶିକି ଏକା ସାଙ୍ଗେ ଏମିତି କଥା ହଉଥାଉ। ତ ତାପରେ ଯେତେବେଳେ ସୁଟ୍ ହେଲା, ତ ସେଇ ସ୍କୁଲରେ ତ ଯେମିତି ସେ କହିଲେ ତୁମେ ତ ସ୍କୁଲରେ ପଢୁଛ ଜାଣିଥିବ କ'ଣ କ'ଣ ହୁଏ, ସେମିତି କର ଆଉ। ତାପରେ କହିଲେ ଯାହା ଯାହା ହୁଏ ଏମିତି ଏମିତି କି ଟିଫିନ୍ ଯେମିତି କ'ଣ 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 ସ୍କୁଲରେ ହୁଏ ଦେଖିବା ଏମିତି। ପ୍ରିୟଙ୍କା, କ'ଣ କ'ଣ ସ୍କୁଲରେ ହୁଏ? ସ୍କୁଲରେ ତ ବହୁତ ମଜା ହୁଏ, ମୁଁ ତ ଏବେ ସ୍କୁଲ ଛାଡ଼ି ସାରିଲିଣି, ପ୍ଲସ୍ ଟୁ ଫାଷ୍ଟ ଇୟର୍ ହେଇଗଲା, ସ୍କୁଲକୁ ବହୁତ ମିସ୍ ବି କରୁଛି। ମୁଁ ସାଙ୍ଗମାନେ ମାନେ ଦିନ ସାରା ଗପିବାଠୁ ନେଇ ଖାଇବାରୁ ମଜା, ମିଶିକି ସମସ୍ତେ ଖାଇବା, ବହୁତ ମଜା, ସ୍କୁଲ ଲାଇଫ ଭୁଲି ହେବନି କେବେ। ଆଚ୍ଛା, ସାଙ୍ଗମାନେ ଏବେ ଯେତେବେଳେ ଦେଖୁଛନ୍ତି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତି, ଏବଂ ଯେଉଁ ପିଲାକୁ ଦିନେ ନାଚିବା ପାଇଁ ଦିଆଯାଉନଥିଲା ତାକୁ ପଛରେ ଠିଆ କରାଇ ଦିଆଯାଉଥିଲା, ଆଉ ସେ କାନ୍ଦୁଥିଲା ଘରେ ଯାଇକି, ଆଜି ସେ ମ୍ୟୁଜିକ୍ ଭିଡ଼ିଓ କରୁଛି, କ'ଣ ସାଙ୍ଗମାନେ ରିଆକ୍ସନ ଦିଅନ୍ତି? ସାଙ୍ଗମାନେ ଏମିତି ଦେଖନ୍ତି, ତାପରେ କୁହନ୍ତି ହଁ ତୁ ତ ବଡ଼ ହେଇଯିବୁ, ଆମମାନଙ୍କୁ ଭୁଲିଯିବୁ, ତୁ କି ପାଇଁ ମନେ ରଖିବୁ, ଏମିତି ସାଙ୍ଗମାନେ କୁହନ୍ତି। ମୁଁ କହିଲି ନା ନା ଭୁଲିବି କ'ଣ ପାଇଁ, ସେମାନେ କୁହନ୍ତି ହଉ ତୁ ଆମ ନମ୍ବରଟା ନେଇଯାଇଥା, ତୋର ବଡ଼ ହେଇଯିବୁ, ଯେତେବେଳେ ତୁ ତ ଯେତେବେଳେ ହିରୋଇନ୍ ହେଇଥିବୁ ନା, ତ ଆମମାନଙ୍କୁ କଲ୍ କରିବୁ ଦିନେ ଅଧେ ଯଦି ମନେ ପଡ଼ିବ ତୋର। ଆଚ୍ଛା, ପ୍ରିୟଙ୍କା ଟିକେ ଗପୁଡ଼ି କି? ହଁ ମାନେ ଗପିବା ପାଇଁ ଯଦି ସାଥି ଭଲ ଥାଏ ତ ଗପିବାକୁ ବହୁତ ଭଲ ଲାଗେ, ସେମିତି କୁହନ୍ତି ନା ମତେ, ସେମିତି ସେ ବି ସେମିତି ଯଦି ବସେ ମାନେ ସେ ଚୁପ୍ ଥିବ, ମୋ କଥା ଶୁଣୁଥିବ, ହେଲେ ଇଣ୍ଟରେଷ୍ଟ ଥିବ ତାଙ୍କ ମୋ ପାଇଁ ଗପିବା ପାଇଁ। ବିଲକୁଲ, କାରଣ ଆମେ କ'ଣ ପଚାରୁଛୁ ସେ ଶୁଣୁନାହାନ୍ତି, ସିଏ ପୁରା ଗପି ଚାଲିଛନ୍ତି, ବହୁତ ମାନେ ପୁରା ଫଟାଫଟ ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି, ପୁରା ଫ୍ରିଲି ମାନେ ପୁରା କ୍ୟାମେରା ଫ୍ରେଣ୍ଡଲି, ବହୁତ ବଢ଼ିଆ ଲାଗୁଛି। ଆଉ ଖାସ୍ କରି ପ୍ରିୟଙ୍କା, ବର୍ତ୍ତମାନ ତ ଆପଣ ନିହାତି କ୍ୟାରିୟର୍ ଷ୍ଟାର୍ଟ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, କିନ୍ତୁ ୟା ଭିତରେ କଥା ହେଉଛି ଯେ ଆପଣ ପ୍ଲସ୍ ଟୁ ମାନେ ପାଠ ବି ପଢ଼ୁଛନ୍ତି, ପାଠକୁ କେତେ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓକୁ କେତେ ଇମ୍ପୋର୍ଟାଣ୍ଟ ଦିଅନ୍ତି? ଲାଇଫ୍ରେ ଯଦି ଆଗକୁ କିଛି ସ୍କୋପ୍ ମିଳେ, ଆପଣ ମାନେ କିଛି ପ୍ରଫେସନ୍ କାହାକୁ କରିବେ, ଏ ପାଠ ପଢ଼ିକି କିଛି ଅଲଗା ପ୍ରଫେସନ୍ ଚୁଜ୍ କରିବେ, ନା ଆକ୍ଟିଂକୁ ଆପଣ ପ୍ରଫେସନ୍ କରିବେ? ଏବେ ତ ପ୍ଲସ୍ ଟୁ ଫାଷ୍ଟ ଇୟର୍ ମୁଁ ସାଇନ୍ସ ନେଇଛି, ତ ଏବେ ମୁଁ ଡ୍ୟାନ୍ସ କ୍ଲାସ୍ ଯାଉନି, ମାନେ ଏବେ ଘରେ ହିଁ ବସ୍ ପାଠ ପଢ଼ୁଛି, ଆଉ ଡ୍ୟାନ୍ସ କ୍ଲାସ୍ ମାନେ ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଥିଲା, ଦେନ୍ ଏବେ ହେଉଛି ମାନେ କ୍ଲାସ୍ ଷ୍ଟାର୍ଟ କରୁନାହାନ୍ତି, ତ ଏବେ ତ ବସ୍ ପାଠ ବି ପଢ଼ୁଛି, ତାପରେ ତ ଡ୍ୟାନ୍ସ ବି ଶିଖିବି, ଦୁଇଟା ଯାକ ହିଁ ହୋଇଛି ମୋର, ମାନେ ଯେମିତି ଏମ୍ ଅଛି ଲୟାର୍ ହେବା ପାଇଁ, ତ ପାଠ ତ ରଖିବାକୁ ହେବ, ପାଠ ଛାଡ଼ିଦେଲେ ତ କିଛି ବି ହେବନି ଲାଇଫ୍ରେ, ଫାଷ୍ଟ ପାଠ, ତ ପାଠ ସାଙ୍ଗରେ ସାଙ୍ଗରେ ଡ୍ୟାନ୍ସ ପ୍ରଫେସନାଲ୍, ମାନେ ଏମିତି ଫେସନ୍ ଅଛି ଡ୍ୟାନ୍ସ ପାଇଁ, ଆକ୍ଟିଂ ବି ଅଛି, ତ ସେଗୁଡ଼ା ସବୁ ଏକା ସାଙ୍ଗରେ ଆଉ ନିଶ୍ଚିତ ଭାବରେ କନଫିଡେଣ୍ଟ ହିଁ ରହିବା କଥା, ଯାହା ପାଖରେ କନଫିଡେନ୍ସ ଅଛି ସେ ଆଗକୁ ବହୁତ କିଛି ଯାଇପାରିବ। ଫ୍ୟାମିଲି କେମିତି ସପୋର୍ଟ କରନ୍ତି, ମା ବାପା ଏମାନେ କେମିତି ସପୋର୍ଟ କରନ୍ତି? ଘରେ ତ ମୋତେ ସବୁ ସପୋର୍ଟ କରନ୍ତି, ଭାଇ ଭଉଣୀ ମାମା ବାପା ସମସ୍ତେ, ଏମିତି ଏମିତି ରାତିରେ ଯେମିତି ଡ୍ୟାନ୍ସ କ୍ଲାସ୍ରେ ଆନୁଆଲ୍ ଫଙ୍କସନ୍ ପାଇଁ ପ୍ରାକ୍ଟିସ୍ ହେଉଥାଏ, ତ ରାତି 12 ଗୋଟେ ଏମିତି ହେଇଯାଏ, ତ ବାପା ରାତି 12 ଗୋଟେ ବେଳେ ବି ନେଇକି ଯାଆନ୍ତି, ମାନେ ହୁଏ ଏମିତି ସନ୍ଧ୍ୟାବେଳୁ ଷ୍ଟାର୍ଟ ହୁଏ, ଦିନ ସାରା ପ୍ରାକ୍ଟିସ୍ ହୁଏ,
दिन सारा प्राक्टिस तो सही न था तो रात भी सर कहती जे कि टी हेल्प करूँ तो एनुअल फंक्शन टा अच्छी तो बापा भी कहते हाँ हाँ मुझे एमती बारटा गोटे जाए प्राक्टिस हुए तो बापा था नहीं कि आसती रात गोटे जहाँ भी हूँ प्रोग्राम भी थोड़े बहुत लेट है खास करच गीत को भिन्न दृश्य देखा जाए खास कर पर कहते नाचब कौन पे पाठ पढ़ू तो आपण परिवार पक्षर निहाती भाव में सपोर्ट मिलुची आपण सांगसाथी माने भी सपोर्ट करती जो आप जमीक चिन्मय आपटे पूर्व कहते जी दिने कांदुला बर्तमान से अभिनय एवं जो नाचुची ताको पूरा ओडिशा देखुची तो बर्तमान आपण जो सांग मैंने रिएक्शन केमती रोचे बर्तमान जो मैंने से मैंने कहते हैं ना सेमती मैंने छोट मैंने तो मुझे वन टू क्लास तो डांस करूँ मैंने एनुअल फंक्शन में वन टू क्लास जाए तो गाड़ी दिखती से ही सांग मैंने ये ना गोटे दुई जन एमती अच्छा से कहे से कहते ना तू तो मुझे जितेबाला भी स्टार्ट हुए फंक्शन तो सब आगे नाम मनाम जगह जाए जे प्रियंका को डाक ना शिखा स्टार्ट हेनी तो आगे डाकती तो मुझे जाए फर्स्ट लाइन में तो मतलब ठिया कर दिखती सांग मैंने कौन था हाँ तू तो फर्स्ट लाइन में ठिया हूँ आम मैंने तो पचरे है मुझे ना ना तुम्हें भी ठिया हो जे भल कर से आगे ठिया हे तो से कहे मैंने मैम मैंने जो था स्कूल रे तो से पचारती जे कि तुम ये भल डांस करुच एमती सेमती कहे आपने मतलब छोट बेल आगे काटि दौले कहते भल डांस कर पार्नि कौन भल डांस कर आगे आगे ठिया कर दौरान से कह देख आम से तुमको कही तुम डांस कर तुम्हें यहाँ कल तो सही आगे डांस कर पार मुझे हाँ से मना करमती आगे मैंने कहते जे कि वाह तू ये भल डांस करुच मुझे कहे जे कि छोट बेले तो मतलब आगे काटि दौले एवं ही एमती इच्छा बहुत मानते इच्छा थे कौन हम तो एमती डांस फांस शिखिली होगला सांग मैंने कहता स्कूल रे जे कि आम मन को भी शिखे दबू आसबू टी शिखे दबू मुझे हाँ मुझे जहाँ शिखे तुम मन को शिखे देवी मुझे बिल्कुल प्रियंका बारीपदर जेतु बिलंग्स करती मुढ़ी मांस केते खांती हाँ मुढ़ी मांस तो नहले नहब फास्ट आम से मुढ़ी मांसटा तो सियोर आ घर भी तो मत चिकेन फेवरेट तो एमती मटन फटन आसे बाकी मोर चिकेन मुझे मटन खाएनि तो एमती चिकेन मुढ़ी बहुत फेवरेट अच्छा नौले माने बारीपदा बोली माने खास करी मयूरभंजिया बोली किछि तारो खासियत रहिबनी जो माने मुढ़ी जदि न खांती ताले से माने मयूरभंजिया नहंती हाँ अच्छा आमको जदि केबे जदि सुजोग मिले सियोर जीवो आ प्रियंका निहाती आमको मुढ़ी मांस भी खुआइबे आंगे आंगे ठीक अछि हां मु मुढ़ी मांस सियोर खुएबी आपण आसी अच्छा ठीक अच्छे तेल प्रियंका जदि आप जिते म्यूजिक वीडियो करीत तो गाती ना ना आप हाँ अच्छा भल बाथरूम सिंगर हेले भी चलो किंतु जो गीत गुड़िक मानते म्यूजिक वीडियो कर गीतर निहाती भाविक रखत आम परवर्त समय फेरबु और से गीतर पदे शुणा आपण मुहर कारण समस्त दर्शक आपन को देखुंत म्यूजिक वीडियो जानवापी चाहिए जे कारण मेकअप नापर आप अलग गेटअप देखा जाए बर्तमान गोटे गेटअप म्यूजिकटा आपड़ जब गायदे जानवे ना ये हूँ प्रियंका से म्यूजिक वीडियो में जीता परवर्त समय फेर गोटे गीत प्रियंका शुणा कितना छोट ब्रेक पर ब्रेक पर स्वागत सत्य सकाल अतिथि अच्छा बारीपदार प्रियंका पृष्टि जे कि निजर अभिनय जारी रखिंट यह सहित टीवी सीरियल सहित अनेक ओडिया म्यूजिक वीडियो करिसेंती तबे पूर्वर आम कथा होते प्रियंका म्यूजिक वीडियो रो गोटे गीत मन रखि जहाँ को आम दर्शकों सामने गाइबे गीत मन पड़ा गीत गाइबे बिल्कुल मु एल्बम गीतर बस दुई पद ही आसी बाबे गाई परबे जहां आसुचे ता गांत एल्बम गीतटे गाईबे ना अलगा बिल्कुल जहां आपन को जोडे ठीक लागुचे सेटा गांत हमर गीत सुनिबार अछि तेरे बिन अब न लेंगे कभी दम तुझे कितना चाहने लगे हम तेरे साथ हो जाएंगे खत्म तुझे कितना चाहने लगे हम जिस रास्ते तू ना मिले उसमें ना हो
कभीदम तुझे कितना चाहने लगे हम, तेरे साथ हो जाएंगे खत्म, तुझे कितना चाहने लगे हम। अच्छा प्रियंका इतने कहा को चाहू चुन देखिए से नहीं सेमती किछ न बस गीतटा थिला भलो लागे गीतटा सेही पई खूब सुंदर गाइले चमत्कार गाइले अभिनेत्री सिंगर भी चिन्मय एठी करे देले संग संग बहुत सुंदर गाइले आप जो कहतले जे ना मते भलो गाई आसेनी म एते गाए रे किंतु बहुत बढ़िया लागला सीरियसली जे गीत न सिखि कि भी बहुत भलो गाउछन त माने गीत सिखिले त पूरा बेस्ट परफॉर्म करबे। प्रियंका आपणक कथा आलोचना करथले जे आपण को जतले सिनेमा भी ऑफर आसतला कोविड भीतर किंतु आपण करियर जको ताकु ग्रहण करि पानथले तबे मोर प्रश्न रहबो जदि आगु को आपण सिनेमा रे अभिनय पय आपण को सुजोग मिले तापर आपण ए एल्बम को फेरिबे जो एल्बम आपण को परिचय देछि पुनी फेरिबे ना जते आपण सेठी धर अभिनेत्री हेगले हीरोइन हेगले तापर एल्बम दिन को आसिबे नि नहीं जो माने हीरो नियोजन से माने एल्बम भी तो करू चंती माने जोटे कि जदि भलो गीत थिबो भलो माने कांसेप्ट जा भी थाए भलो थिबो तो मु काई करबिनी ऑब्वियसली करबी जदि गीत भल लागिला कांसेप्ट भलो अछि सब ठीक ठाक अछि तो ऑब्वियसली करबी मु आपन को लागु छि जे जतल छोटो म्यूजिक करिला परे भी जदि भल आसे त करबी आपन को लागु जे जो छोटो म्यूजिक वीडियो रहि छि ता धर भी आपन निजर कला प्रदर्शन करि परछंती माने जेतु सिनेमा गोटे पूरा कहानी होगा तो किंतु म्यूजिक वीडियो छोटिया टाइम भितर आप गोटे क्यारेक्टर भी देखा पाई पड़े चिन्मय तो आप भावती प्रकृत में छोट म्यूजिक वीडियो भी आपण गोटे बड़ प्लाटफर्म आज्ञा मु फर्स्ट मते फर्स्ट डांस रे सब जानते देन तापरे मु एल्बम को आसी तो म्यूजिक वीडियो सब देखी तो मु कहीं भावनी यहाँ गोटे प्लाटफर्म नुह बोली बिल्कुल भाव जरिए सब देखी पाचन ना एक्टिंग सब एक्सप्रेशन देखे जाए सब जानवे आम कम एक्टिंग करुचु न करुचु सब जानले सीना अगर किसी मैंने डाक कहे भल कि भल कर प्रियंका सोशल मीडिया को कमी देखती कारण आजिकल जहाँ पाखे टैलेंट आगुरी थी जे जदि आपको प्रॉपर प्लेटफॉर्म न मिलू तेल आपण टैलेंट को आपड़ शो करें कि वर्तमान समस्त हाथ में मोबाइल फोन अच्छी समस्त पाखे कैमेरा अच्छी जहाँ पाखे जहाँ टैलेंट अच्छे से कैप्चर कला आउ सोशल मीडिया अपलोड कला रातारा स्टार बनीगला या कमी देखती सोशल मीडिया जिते भल से खराब मुमती मो बस इंस्टा चलाए आउ हाँ इंस्टा ही चलाए फेसबुक मोर ना फर्स्ट अब 10 क्लास आगुरी एमती बहुत चलाऊ टाइम थाए तो चलाए फोटो फोटो पोस्ट करे एबे तो 10 क्लास पर 10 क्लास रे भी एते टाइम दे पार नथली माने सोशल मीडिया किछ छाड़ी हो नथला टाइम तो हुए नी एमती बस केते बडे जस्ट के देखी दिए नहले टाइम हो नथाय केबे केमती पोस्ट करे आ एबे प्लस टू फर्स्ट ईयर हे गला तो पोस्ट करे मझरे मझरे फोटो पोस्ट करे स्टेटस फटस सब देखे भी एमती का केते भलो भलो माने एमती डांस वीडियो जो रील्स एबे चालची रील्स चालची एबे रील्स रे एमती डांस वीडियो टू नै एमती का ओडे गीत सब एमती बने वीडियो उडा। अच्छा प्रियंका एते माने यूज करे सेमती का एते भी करे नी। अच्छा आपण अभिनय कथा कहते डांस कथा चिन्मय कहते तो आपणकर प्रिय अभिनेता अभिनेत्री सब किए अच्छे क्या डांस आपको भल लगे रियलिटी शो देखती जो ओडिशा कथा कहतु हिंदी में जोटा दिए तो सेमती किए अच्छा फेवरेट डांसर अच्छा अभिनेता अभिनेत्री क्या आप पसंद मते डांस रे जो डांस प्लस पुनीत मते तांको डांस बहुत भल लगे आउ अभिनेता अभिनेत्री रे मते अभिनेता बाबूशान महांती जो तांको बहुत भल लगे आउ हीरोइन रे सेम समस्त भल लगे सेम के भल लगे प्रियंका तो हीरोइन प्रियंका तो हीरोइन आउ के हीरोइन भल लगे दरकार निहारे प्रियंका बहुत खुशी लगुच आप सहित कथा पूरा चुलबुली नटखटी भाया लगुच बहुत बढ़िया कथा कौन क्यूट क्यूट कथा कौन प्रियंका जानवापी चाहिए जो कथ कहते जी खासकर आम जदि कौन एक्टिंग क्यारिययर में निजक आग को बढ़ावापी चाहूचे अनेक स्ट्रगल करने पड़े अनेक साक्रिफाइस करने पड़े आपंती किसी लगे जेहेतु आप जो पर्यटन आसमती किसी स्टेजेस अच्छी ना सेमती किसी ना नहीं एमती बड़ बड़ किसी ना मानते जमती कि मुझे स्कूल जाऊ था मो 10 क्लास थाए
ଯେତେବେଳେ ଏମିତି ସେତେବେଳେ ମୁଁ 10th କ୍ଲାସ୍ରେ ଗୋଟେ ଆଲବମ୍ କରିଥିଲି ତ ଏମିତି ମାନେ ଥାନ୍ତି ରିସ୍ତେଦାର ମାନେ କୁହନ୍ତି ନା ଯେ କିଏ ପାଠ ଛାଡ଼ିକି ଏଗୁଡ଼ା କ'ଣ କରୁଛୁ ଏମିତି ସେମିତି ତ କୁହନ୍ତି ଯେ କି ଆଗେ ପାଠକୁ ଦେଖ ପାଠ ସରିଲା ପରେ ଯାଇକି ଅଲଗା ସବୁ ଦେଖିବ 10th କ୍ଲାସ୍ରେ ବି କ'ଣ କରୁଛୁ ଏମିତି କୁହନ୍ତି ତ ମାମା ବାପା କୁହନ୍ତି ଯେ କି ହଁ ସେ ପାଠ ସାଙ୍ଗରେ ବି ସେ ମ୍ୟାନେଜ୍ କରୁଛି ତ କରୁ ଯଦି ନ କରିପାରିବ ସେତେବେଳେ ଦେଖିବା ଏବେ କରିପାରୁଛୁ ତ କରୁ ଆଉ ଆଉ ଏମିତି ସ୍କୁଲ ଟ୍ୟୁସନ୍ ବି ଥାଏ ତ ବାଇ ଚାନ୍ସ ଧର ଆଲବମ୍ ସୁଟ୍ ହୁଏ ଦୁଇ ଦିନ ତ ଲାଗେ ହିଁ ତ ଦୁଇ ଦିନରେ ଟ୍ୟୁସନ୍ ବନ୍ଦ ହୁଏ ସ୍କୁଲ ବନ୍ଦ ହୁଏ ତ ସେମିତି ଟିଚର୍ ମାନେ ବି କିଏ ବୁଝୁଛନ୍ତି କିଏ ବୁଝୁଛନ୍ତିନି କୁହନ୍ତି ଯେ କି ଆଉ ପାଠ ଛାଡ଼ିକି ସେଗୁଡ଼ା କ'ଣ କରୁଛ ଆଗରେ ଆସ ପାଠକୁ ଆଗରେ ଦିଅ ତାପରେ ଯାହା କରିବ ଆଉ ଜଣେ ଜଣେ ଥାନ୍ତି ଯେମିତି ମୋର ଜଣେ ଟ୍ୟୁସନ୍ ସାର୍ ଆସୁଥିଲେ 10th କ୍ଲାସ୍ରେ ସେ ବହୁତ ଭଲ ମାନେ ତାଙ୍କୁ ମୁଁ ଯେତେବେଳେ ଡିଓଡ଼ି ଯାଇଥିଲି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ତ ମାସେ ସେତେବେଳେ ସ୍କୁଲ ଟ୍ୟୁସନ୍ ଏମିତି ବନ୍ଦ ଥିଲା ତ ମୁଁ ବନ୍ଦ କରିକି ଯାଇଥିଲି ସେଟା 9th କ୍ଲାସ୍ ଥାଏ ସେତେବେଳେ ମୋର ତ ସେ ସାର୍ କହିଲେ ହଁ ଯାଅ ମୁଁ ସବୁ ମ୍ୟାନେଜ୍ ତୁମେ ଆସ ତାପରେ ମୁଁ ସବୁ ତୁମକୁ ଠିକ୍ଠାକ୍ ସେ ପଢ଼େଇଦେବି ସିଏ ହିଁ ଭଲ ସେମାନେ ବୁଝିଥିଲେ ସେ କୁହନ୍ତି ଯେ ହଁ ଯାଅ ଯେତେ ଦିନ ଯାଅ ଦେଖିବା ସବୁ ଠିକ୍ ହବ ଏମିତି କୁହନ୍ତି ସେ ଆମର ସାର୍ ସେ ବହୁତ ସପୋର୍ଟ କରନ୍ତି ମୋତେ ଆଉ ଜଣେ ଜଣେ ଥାନ୍ତି କୁହନ୍ତି ଯେ କି ନା ଆଗେ ପାଠ ଦେଖ ତାପରେ ସେଗୁଡ଼ା ସବୁ ଦେଖିବ ଟ୍ୟୁସନ୍ କାହିଁ ବନ୍ଦ କଲ କେତେ କ୍ୱେଶ୍ଚନ୍ ଟ୍ୟୁସନ୍ କାହିଁ ବନ୍ଦ କଲ ଏକ୍ଜାମ୍ ଆସୁଛି ଆକୁ ଏମିତି ସେମିତି ଏମିତି ଆଉ ଆଚ୍ଛା କିନ୍ତୁ ଅନେକ ସମୟରେ ନିଜର ଯେଉଁ ମଲ୍ଟି ଟ୍ୟାଲେଣ୍ଟ ରହିଛି ସବୁ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ପଡ଼ିବ ଖାଲି ଯେ ପାଠରେ ଆମେ ପ୍ରଫେସନ୍ କରିପାରିବା ତା ନୁହେଁ ଅନେକ ଉଦାହରଣ ମଧ୍ୟ ରହିଛି ଆମ ପାଖରେ ଯେଉଁଥିରେ କି ଅନ୍ୟ ବିଲକୁଲ ପୁରା ଭିନ୍ନ ଟ୍ୟାଲେଣ୍ଟ ନେଇକି ବି ସମସ୍ତେ ନିଜର ପରିଚୟ ସୃଷ୍ଟି କରିଛନ୍ତି ନା କ'ଣ କମଳାକାନ୍ତ ନିହାତି ତେବେ ବର୍ତ୍ତମାନ ବି ନିହାତି ଭାବରେ ଆପଣଙ୍କ ପରିବାର ଲୋକ ତ ଦେଖୁଥିବେ ଟିଭିରେ ପୂର୍ବରୁ ବି ଯେତେବେଳେ ଆପଣଙ୍କ ଭିଡ଼ିଓ ସେମାନେ ଦେଖନ୍ତି ତାଙ୍କ ରିଆକ୍ସନ୍ କେମିତି କ'ଣ ଥାଏ ଆଉ ଏବେ ଦେଖନ୍ତୁ ଆପଣ ସାମ୍ନାସାମ୍ନି ତ ବହୁତ ଥର କଥା ହେଉଛନ୍ତି ଆଜି ଟିଭି ମାଧ୍ୟମରେ ଯଦି କିଛି ନିଜ ପରିବାର ଲୋକ ବାପା ମାମା କି ସାଙ୍ଗସାଥୀଙ୍କୁ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ଏଇଟା ଗୋଟେ ସୁଯୋଗ ରହିଛି ଆପଣ ତାଙ୍କୁ ଯାହା କହିବା କଥା ଏଇ ଟିଭି ମାଧ୍ୟମରେ କହିଦିଅନ୍ତୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଏମିତି ଆସେ ସୁଟ୍ ଯେତେବେଳେ ହୁଏ ତ ମାମା ବି ଯାଆନ୍ତି ବାପାଙ୍କ ତ ଅଫିସ୍ ଥାଏ ବସ୍ ଏମିତି ଛାଡ଼ିଦେଇକି ଆସନ୍ତି ନହେଲେ ଯେତେବେଳେ ସରେ କେମିତି ଯଦି ଧର ସରିନି ରାତି ଯାଏ ବାପା ଫ୍ରି ଯାଆନ୍ତି ଅଫିସ୍ରୁ ତ ବାପା ବି ଯାଆନ୍ତି ଏମିତି ଆଉ ସବୁବେଳେ ଦିନ ସାରା ଏମିତି ସୁଟ୍ରେ ମାମା ରହିଥାନ୍ତି ଆଉ ଯେତେବେଳେ ଏମିତି ସୁଟ୍ ସରେ ସବୁ ଯେତେବେଳେ ଆଲବମ୍ ଆସେ ତ ଦେଖନ୍ତି ଯେତେବେଳେ ତ ବାପା ତ ଏମିତି ମାନେ ଖୋଲିକି କୁହନ୍ତିନି ବାକି ବାପାଙ୍କୁ ବି ବହୁତ ଭଲ ଲାଗେ କୁହନ୍ତି ମାମାଙ୍କୁ ତ ମାମା ମୋତେ କୁହନ୍ତି ଯେ କି ହଁ ଭଲ ଥିଲା ଏମିତି ସେମିତି କେତେ ଭଲ କରୁଛି ଏମିତି କୁହନ୍ତି ମାମା ବାପା ସେଇଟା ମୋତେ କୁହନ୍ତିନି ବାକି ମାମାଙ୍କୁ କୁହନ୍ତି ତ ମାମା ମୋତେ ଆସି କହିଦିଅନ୍ତି ଆଉ ଏମିତି ଆପଣ ପଚାରିଥିଲେ ବିଲକୁଲ ନିହାତି ଭାବରେ ପ୍ରିୟଙ୍କା ଅନେକ ସମୟରେ ଏକଥା ପୁରା ପ୍ରାକ୍ଟିକାଲ ଯେ ବାପାମାନେ ପ୍ରାୟ ଝିଅମାନଙ୍କର ଯେଉଁ ଜିନିଷ ଗୁଡ଼ାକ ବହୁତ ଭଲ ଲାଗେ ବାପାଙ୍କୁ ତ ଡାଇରେକ୍ଟ ନ କହିକି ମାଆଙ୍କ ଥ୍ରୋରେ ଇଏ ମେସେଜ୍ ଆସି ସଡନ୍ ପହଞ୍ଚିଯାଏ ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ଆପଣ ଆଜି ଆମ ସହିତ ଯୋଡ଼ି ହେଲେ ଆମ ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖିଲେ ସେମାନଙ୍କ ସକାଳ ଆଉ ଟିକେ ସତେଜ ହେଇଥିବ ଆପଣଙ୍କର ନିହାତି ନଟଖଟି ଚୁଲବୁଲି କଥା ଆମେ ଶୁଣିଲେ ବହୁତ ବଢ଼ିଆ ଲାଗିଲା ବହୁତ ବହୁତ ଧନ୍ୟବାଦ ସମୟ ସରିଛି ସତେଜ ସକାଳକୁ ଏଇଠି ରଖୁଛୁ ନମସ୍କାର